परम प्रभु श्री अरविंदो दिव्य जननी श्रीमा आदि यही सुंदर संध्यारे उपस्थित थिबा ऑनलाइन पाठचक्र रे समस्त अपा भाई मान को सुभाष भाई सादर सप्रेम प्रणाम। यही नुआ वर्ष आड़क आम धीरे धीरे नुआ वर्ष आड़क बड़दिन आड़क आम अग्रसर होम चेतना धीरे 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 विस्फारित होनलटा धीरे धीरे बर्तमान अफलाइन को हवा परिवर्तन हवा पई गला जगेपड़ा गोटे पाठचक्र को सका जाकि बर्तमान आसिक पहुँचुची आपणकर ये पाठचक्र पर सका एडोरेसन अफ द डिवाइन मदर अफलाइन बर्तमान आपणकर सिक्रेट नलेज तापर लाइव डिवाइन दुईट चैप्टर अच्छी संध्या बेले एवं रात्रि रे आलोचना हाँपी गोटे नॉर्मल आमर जमी आलोचना हुए रिबर्थ तार परे परे दिसंबर 19 आपणकर बी मालीगुड़ा रो रिलीज डे वीरागर भाई जो ऑर्गेनाइजेशन जो स्कूल जो घर पाखे तेणु आज पूरा दिन ये अवस्था माँ कृपा चली बाट जीव जीव तेणु बर्तमान आम जहाँ पढ़ा जाऊ अपा बर्तमान पढ़िले ए म्यूचुआल डेप्थ बाइंड्स अर्थ मैन टू द सुप्रीम गोटे परस्परिक ऋण भार मु बेस बुझे भी ना आम बुझी सारी मनीष को भगवान को सहित परम सहित अनुबंधित हिज नेचर वी मस्ट पुट ऑन एज ही पुट अवर्स आम अनेक जिनस टेरिलिन पॉलिएस्टर कॉटन पिंधुले कि प्रभु आम कौन नेचर को पुट ऑन करिया पुट ऑन माने परिधान करिवा पिंधिवा हिज नेचर वी मस्ट पुट ऑन भगवान का प्रकृति को आम परिधान करिवा एज ही पुट अवर्स आम परिधान करू कि नहीं सेटा होची डिफरेंट क्वेश्चन किंतु वास्तव सत्य हूँ कौन सी आम प्रकृति को परिधान करी प्रकृति को आम परिधान करवा आमर कौन असुविधा हमारा रोग बार्धक्य जरा जंत्रणा ये सब जो अच्छी पाराडक्स जो गुड़ा आसूसी अंधार निश्चेतना ये सब जिन आसवना किंतु वास्तव तो हूँ कौन सी आम प्रकृति को परिधान कर चली पिलाटा जमी आसिक पहुँचला बेलू जो माँ पेटर आसिक पहुँचे से आसवाक जन्म पर चाहून थाए किंतु ताकु निश्चित भाव प्रत्यय दि जाए जे तू जा सबूजाक तो प्रस्तुत होकर रही कि ना तू जा जो माँ तुझे जन्म दब तेरी अंगुठी पकड़ के चला सी तो अति तेज चल नाप खावाई पृथ्वी या सबू अच्छी कि पार्थक्य हूँ कौन आसिक पहुँचला आम भूली जाऊ पाराडक्स भितरक पशि आसुचु डुआलीटी भितरक पशि आसुचु अंधार आलुह सत्य मिथ्या आलुह हस आरि भितर आम पड़ जाऊ निश्चेतना चेतना आरि भितर डुआलीटी भितर गोटा पाराडक्स भितर को पलि आसुचु कौन कहले हिज नेचर वी मस्ट पुट ऑन एज ही पुट अवर्स सी जमी आम प्रकृति को परिधान करें सेमती निश्चित भाव में परिधान करूँ आम तो पाक जाऊनु जानू एडोरेशन ऑफ द डिवाइन मदर आसा बर्तार तार रेकर्डिंग पठेदेवी अच्छी मो पाखे भेरी सुंदर आलोचना अच्छी मुझे पठेदेवी मत पठेवा भी समय पाइले मुझे अल्प समय पूर्व आस्ट पहुँचिकी ये बसिक रेस्टलेसली चली 60 किलोमीटर देह असुस्थता सत्वे गाड़ी टू व्हीलर नहीं पलि कौन किए से आम आतर संपर्क कौन प्रथम कहले मैन सुप्रीम तापर हिज नेचर आवर नेचर तापर कहले आम आगे संपर्क कौन प्रकृतिर परिचय कौन जमी आप विभिन्न प्रकार शिक्षा मानते ये डोरा ये टाइप सिनेमा देखी थे जे विगत जन्मर लोकटा ये जन्म आसिक जन्म होती देखा साक्षात होती ठीक से ही भाया एत जिन कही सारापर आम किए से ना वी आर द सन्स अफ गड एंड मस्ट बी भिन्न आज ही आम हूँ से ही परम परात्पर सतान आम मस्ट बी भिन्न आज सी जहाँ आम निश्चित भाव में मस्ट पुणी दिथर लगे नेचर वी मस्ट लगे ये कौन मस्ट बी भिन्न आज पुणी तृतीय थर भी लगे मस्ट हिज ह्यूमन पर्सन वी मस्ट ग्रो डिवाइन तृतीय थर पर पुणी लगे मस्ट ग्रो डिवाइन कहीं ना आवर लाइफ इज ए पाराडक्स विथ गॉड फॉर की आम जीवनटा हूँ कौन गोटे पाराडक्स गोटे विरोधाभास गोटे पजल क्या क्या भितर गुड बैड ब्यूटीफुल अग्ली स्ट्रेंथ विकनेस लाइट डार्कनेस ऑब्सक्यूरिटी नॉलेज इग्नोरेंस लाइफ डेथ यही हूँ सब कौन रिडिल आर भितर विथ गॉड फॉर की ये जो रिडिल ये जो पजल ये जो डुआलिटी खोल केमी ना जितेबले आपड़ कौन करेंगे ना से जो डिवाइन कॉन्शियसनेस हूँ आइडेंटिटी विथ द डिवाइन कॉन्शियसनेस
ତାଙ୍କରି ସହିତ ଯେତେବେଳେ ଆଇଡେଣ୍ଟିଫାଏଡ଼୍ ହେଇଯିବେ ଡିଭାଇନ୍ କନସିୟସନେସ୍, ତ ସିଏ କ'ଣ ହେବ ନା ଚାବିଟା ମିଳିଯିବ। ସେତିକିବେଳେ ମଣିଷ କ'ଣ କରିବ ନା ତାର ଯେଉଁ କଣ୍ଟ୍ରାରିଜ୍ ଗୁଡ଼ାକ ହେଇଛି ସେଗୁଡ଼ା କ'ଣ କରିବ ନା କମ୍ପ୍ଲିମେଣ୍ଟକୁ ପରିବର୍ତ୍ତନ ହେଇଯିବ। ବର୍ତ୍ତମାନ କମ୍ପ୍ଲିମେଣ୍ଟ ଥିଲା, ଏଠି କଣ୍ଟ୍ରାରିଜ୍ ହେଇଗଲା, କଣ୍ଟ୍ରାରିଜ୍ଟା ପୁଣି କମ୍ପ୍ଲିମେଣ୍ଟକୁ କେତେବେଳେ ହେବ ନା ଡିଭାଇନ୍ କନସିୟସନେସ୍ଟା ବର୍ତ୍ତମାନ ଆସିକିରି ଜଡ଼ରେ ଗୋଟେ ହ୍ୟୁମାନ୍ କନସିୟସନେସ୍ରେ ଆସି ପରିଣତ ହେଇଛି। ହ୍ୟୁମାନ୍ କନସିୟସନେସ୍ ଯେତେବେଳେ ଯେତେବେଳେ ଡିଭାଇନ୍ କନସିୟସନେସ୍ରେ ପରିବର୍ତ୍ତନ ହେଇଯିବ, କଣ୍ଟ୍ରାରିଜ୍ ଗୁଡ଼ାକ କମ୍ପ୍ଲିମେଣ୍ଟ ହେଇଯିବ। ବୁଝିବା କଥା, ମୁଁ ଆଉ ଥରେ ନହେଲେ କହୁଛି, ଭାରି ସୁନ୍ଦର ଜିନିଷ ବୁଝିବାକୁ ପଡ଼ିବ। ସନ୍ଧ୍ୟାବେଳେ ତ ଆଜି ଅଛି ହ୍ୟୁମାନ୍ ଆସ୍ପିରେସନ୍, ମନୁପୁତ୍ରର ଅଭିପ୍ସା ଆଜି ଅଛି, 7:20ରେ ଆଜି ଆଲୋଚନା ଅଛି। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ଡିଭାଇନ୍ କନସିୟସନେସ୍ ଇନଭଲ୍ୟୁସନ୍ରେ ଆସିକରି ହ୍ୟୁମାନ୍ କନସିୟସନେସ୍ ଗୋଟେ କନସିୟସନେସ୍, ଆର୍ଥଲି କନସିୟସନେସ୍କୁ ବଦଳିଗଲା। ତେଣୁ ସେ ଯେଉଁ ରିଡିଲ୍ ହେଇଗଲା, ରିଡିଲ୍ରେ ସବୁ ଯାକ ଅସୁବିଧା ହେଇଛି। ତେଣୁ କିଟା ହେଉଛି କ'ଣ ନା ସେ ଡିଭାଇନ୍ କନସିୟସନେସ୍ ସହିତ ୟୁନିଫିକେସନ୍। ଯଦି ୟୁନିଫିକେସନ୍ ହେଇଯିବ, ଏଇ ହ୍ୟୁମାନ୍ କନସିୟସନେସ୍ ପୁଣି ଯଦି ଇଭଲ୍ୟୁସନ୍ରେ ଡିଭାଇନ୍ କନସିୟସନେସ୍ରେ ପରିବର୍ତ୍ତନ ହେଇଯିବ, ତାହେଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତେଣୁ ସେଇ ଯେଉଁ କଣ୍ଟ୍ରାରିଜ୍ କ'ଣ ହେବ ନା କମ୍ପ୍ଲିମେଣ୍ଟ ହେଇଯିବ, ଆଉ କ'ଣ କରିବ ନା ଏଇ ଯେଉଁ ଗ୍ରୋଇଂ ହାର୍ମୋନି ଆସିଯିବ ୟୁନିଭର୍ସରେ, ଗ୍ରୋଇଂ ହାର୍ମୋନି ଆସିବା ସମ୍ଭବ ହେବ। ତେଣୁ ଏଇଥିପାଇଁ ଆମେ ଅପେକ୍ଷା କରିଛୁ ଏବଂ ଏଇଥିପାଇଁ ଯାଉଛୁ। ଆୱାର ଲାଇଫ୍ ଇଜ୍ ଏ ପାରାଡକ୍ସ ୱିଥ୍ ଗଡ୍ ଫର୍ କି। ତେଣୁ ଭଗବାନ ହେଉଛନ୍ତି ଚାବିକାଠି ରହିଛନ୍ତି। ତାପରେ ସେଠୁ ପ୍ରଶ୍ନ ଆସିକି ପହଞ୍ଚିବ, ଚାବି କେଉଁଠି ଅଛି, କାହିଁକି ଅଛି। ତାପରେ ବର୍ତ୍ତମାନ କେବେ ସେଠୁ ଖୋଜି ଖୋଲିବେ, ଚାବି ଖୋଜିବେ ଆପଣ ସେ ତାପରେ ଖୋଜିବେ, ତାପରେ କହୁଛନ୍ତି। ବଟ୍ ମିନ୍ ହ୍ୱାଇଲ୍ ଅଲ୍ ଇଜ୍ ଏ, ପେଜ୍ ନମ୍ବର ହେଉଛି 68। ବଟ୍ ମିନ୍ ହ୍ୱାଇଲ୍ ଅଲ୍ ଇଜ୍ ଏ ସ୍ୟାଡୋ କାଷ୍ଟ ବାଇ ଏ ଡ୍ରିମ୍। ଦୁଇଟା ଜିନିଷ କହୁଛନ୍ତି, ଏକ ତ ଡ୍ରିମ୍ କହୁଛନ୍ତି, ସେପଟରେ କହୁଛନ୍ତି ସ୍ୟାଡୋ କହୁଛନ୍ତି। ମିନ୍ ହ୍ୱାଇଲ୍ ଆରି ଭିତରେ କ'ଣ ହେଇଛି, ଅଲ୍ ଇଜ୍ ଏ ସ୍ୟାଡୋ, ଜଣ ଯେ ଗ୍ରେ ହେଇଯାଇଛି, ସ୍ୟାଡୋ ହେଇଯାଇଛି, କାଷ୍ଟ ବାଇ ଏ ଡ୍ରିମ୍, ଗୋଟେ ସ୍ୱପ୍ନ ଦ୍ୱାରା ତିଆରି ହେଇଛି। ଆଣ୍ଡ ଦ ମ୍ୟୁଜିଂ ଆଣ୍ଡ ଇମୋବାଇଲ୍ ସ୍ପିରିଟ୍ ଲାଇଫ୍ ଆଣ୍ଡ ହିମସେଲ୍ଫ ଡନ୍ ଦ ଆସ୍ପେକ୍ଟ ଅଫ୍ ଏ ମିଥ୍। ସବୁ ଗୁଡ଼ାକ କ'ଣ କହୁଛି, ଗୋଟେ କାହାଣୀ ଭଳିଆ ପ୍ରତୀୟମାନ ହେଉଛନ୍ତି। ତେଣୁ କହୁଛନ୍ତି କ'ଣ, ଦ ବର୍ଡନ୍ ଅଫ୍ ଏ ଲଙ୍ଗ ଅନ୍ମିନିଂ ଟେଲ୍, ଟେଲ୍ ହେଉଛି କାହାଣୀ, ଅନ୍ମିନିଂ ଯାହାର କି ଠିକ୍ ରୂପ ମିଳୁନାହାନ୍ତି, ଦୀର୍ଘ ତାହାର ବୋଝ ଯେମିତି ନେଇକରି ଯାଆନ୍ତି, ସେଇଭଳିଆ ଆମ ଭିତରେ ପରିଚାଳିତ ହେଉଛନ୍ତି। ତେଣୁ କ'ଣ କହୁଛନ୍ତି, ଯାହା କହିଲେ ଏ ଯେଉଁ ଚାରି ଲାଇନ୍ରେ କହିଲେ, ମୁଁ ଆଉ ଥରେ ପଢ଼ି ଦେଉଛି 68ର ଚାରି ଲାଇନ୍। ବଟ୍ ମିନ୍ ହ୍ୱାଇଲ୍ ଅଲ୍ ଇଜ୍ ଏ ସ୍ୟାଡୋ କାଷ୍ଟ ବାଇ ଏ ଡ୍ରିମ୍ ଆଣ୍ଡ ଟୁ ଦ ମ୍ୟୁଜିଂ ଆଣ୍ଡ ଇମୋବାଇଲ୍ ସ୍ପିରିଟ୍ ଲାଇଫ୍ ଆଣ୍ଡ ହିମସେଲ୍ଫ ଡନ୍ ଦ ଆସ୍ପେକ୍ଟ ଅଫ୍ ଏ ମିଥ୍ ଦ ବର୍ଡନ୍ ଅଫ୍ ଏ ଲଙ୍ଗ ଅନ୍ମିନିଂ ଟେଲ୍। କ'ଣ କହୁଛନ୍ତି, ଏଇ ଯେଉଁ କି ଟୁ ଦ ପାରାଡକ୍ସ ଅଫ୍ ଲାଇଫ୍, ଜୀବନର ଯେଉଁ ପାରାଡକ୍ସ ଗୁଡ଼ାକ ମୁଁ ଏବେ ଯେଉଁ ଆପଣଙ୍କୁ ସବୁ କହୁଥିଲି, ଗୁଡ୍ ଆଉ ବ୍ୟାଡ୍, ବ୍ୟୁଟିଫୁଲ ଅଗ୍ଲିନେସ୍, ସ୍ଟ୍ରେଙ୍ଥ ୱିକ୍ନେସ୍, ଲାଇଟ୍ ଅବସ୍କ୍ୟୁରିଟି, ନଲେଜ୍ ଇଗ୍ନୋରାନ୍ସ, ତାପରେ ଏଇ ଯେଉଁ ଲାଇଫ୍ ଡେଥ୍, ଏଇସବୁ ଯେଉଁ ଜିନିଷ କହୁଛନ୍ତି, ଯେଉଁ ଆମେ ସବୁ ଯାହାକୁ ପାରାଡକ୍ସ ଯେଉଁ ଦେଖୁଛନ୍ତି, ତା ଭିତରେ ଗୋଟେ ପରପେଚୁଆଲ୍ କମ୍ବାକ୍ଟ ଚାଲିଛି। ତେଣୁ ବର୍ତ୍ତମାନ କହୁଛନ୍ତି ଯେଉଁ କିଟା, କିଟା କ'ଣ ହେବ ନା ଆଇଡେଣ୍ଟିଟି ୱିଥ୍ ଦ ଡିଭାଇନ୍ ସ୍ପିରିଟ୍ କନସିୟସନେସ୍ ହେଇଗଲା, କିଟା ମିଳିଯିବ। ତେଣୁ ଯେଉଁ କିଟା ଅଛି, ଯେଉଁ ଟୁ ଦ ପାରାଡକ୍ସ ଅଫ୍ ଲାଇଫ୍, ଜୀବନରେ ଏଇ ଯେଉଁ ଦୈତ୍ୟତା, ଏଇ ଯେଉଁ ପ୍ରହେଳିକା, ଏଇ ଯେଉଁ ବିରୋଧାଭାସକୁ ଯେଉଁ ଚାବିଟା ଅଛି, କେମିତି କ'ଣ ହେବ ନା ପ୍ରଥମରେ ଆପଣଙ୍କୁ କହିଥିଲି ୱିଥ୍ ଦ ଆଟେନମେଣ୍ଟ ଅଫ୍ ଦ ଡିଭାଇନ୍ କନସିୟସନେସ୍, ସେ ଯେଉଁ ଚେତନା ପ୍ରାପ୍ତି ହେଇଗଲା ମାନେ ଚାବିଟା ଅଟୋମେଟିକାଲି ଖୋଲିଯିବ, ନହେଲେ ଅର୍ଡିନାରୀ ଚାବି ଯାହା ପାଖକୁ ଖୋଲିଲେ ବି ଯିବ ନାହିଁ। କାରଣ ଯେମିତି ଘରର ଚାବି ଖୋଲିବା ପାଇଁ ଆପଣ ଯେମିତି ଚାବି କାରିଗର ପାଖକୁ ଯାଉଛନ୍ତି, ସେ ଖୋଲି ଦେଉଛି ବା ସେ ଆସିକରି ଖୋଲି ଦେଉଛି, ଠିକ୍ ସେହିଭଳିଆ ଇଏ ଯେଉଁ ବିରୋଧାଭାସର ଯେଉଁ ଚାବି, ସେଠି କ'ଣ ଚାବିଟା କ'ଣ ଖୋଲି ଖୋଲିବା କଥା ବନ୍ଦ ହେଇଯାଇଛି। ତେଣୁ ସେଠି ଯେଉଁ ପାରାଡକ୍ସ ଖୋଲିବା ପାଇଁ ଯେମିତି ସେଠିକି ଯାଇଛନ୍ତି, ଏଠି ସେମିତି କ'ଣ କରୁଛି, ଠିକ୍ ତାର ଅପୋଜିଟ୍, ଖୋଲିବାର ଅପୋଜିଟ୍ଟା ଯେମିତି ବନ୍ଦ ଥିଲା, ଏଠି ସେମିତି ଯେଉଁ ପାରାଡକ୍ସଟା ହେଇଛି, ସିଏ କେମିତି କ'ଣ ହେବ ନା ଆଟେନମେଣ୍ଟ ଅଫ୍ ଦ ଡିଭାଇନ୍ କନସିୟସନେସ୍। ସେଠି ଡିଭାଇନ୍ କାହା ସହିତ ଆଟେନମେଣ୍ଟ କରୁଥିଲେ, ଗୋଟେ କାରିଗର ସହିତ, ଏଠି କ'ଣ ହେଉଛନ୍ତି ନା ଡିଭାଇନ୍ କନସିୟସନେସ୍ ସହିତ ହେଉଛନ୍ତି। ତାପରେ ହେଉଛନ୍ତି କ'ଣ, ଏଇସବୁ ଯେଉଁ ଗୁଡ଼ାକ ଆପିୟରାନ୍ସ ଅଫ୍ ଏ ଅନ୍ସବଷ୍ଟାନ୍ସିଆଲ୍ ଡ୍ରିମ୍। ତାପରେ କହୁଛନ୍ତି ଏଇ ଯେଉଁ ଦ୍ରଷ୍ଟା ଯିଏ ଅଛନ୍ତି, ଯେ ଯେଉଁ କନସିୟସନେସ୍, ଯେଉଁ ଚେତନା ଅଛନ୍ତି, ସିଏ କ'ଣ କହୁଛନ୍ତି, ଷ୍ଟାଣ୍ଡସ୍ ଆଲ୍ୟୁ ରିଗାର୍ଡ଼ସ୍ ଅଲ୍, ଏକୁଟିଆ ଠିଆ ହେଇଛନ୍ତି। ତେଣୁ ସେ କହୁଛନ୍ତି ସେତିକି ବେଳେ ଦ ହୋଲ୍ ୱାର୍ଲଡ ଲୁକ୍ସ ବେସ୍ଲେସ୍, କାରଣ ତାଙ୍କ ବିନା ଏଥିରେ କିଛି ସ୍ଥିତି ଥିଲା ଭଳି ଜଣା, ମିଥ୍ ଟେଲ୍ ଏଇଭଳିଆ କହୁଛନ୍ତି। ତେଣୁ ବୋଥ୍ ସିଓର ଆଣ୍ଡ ଦ ସିନ୍, ଯେଉଁ ଦ୍ରଷ୍ଟା ଆଉ ଯିଏ ସିନ୍, ସିଏ କ'ଣ କହୁଛନ୍ତି, ସବୁଗୁଡ଼ାକ ଷ୍ଟ୍ରାଇକ୍ ଆଜ୍ ଅନ୍ରିଅଲ୍, ସବୁ ଅବାସ୍ତବ ଲାଗୁଛନ୍ତି। ମିଥ୍ ଅଫ୍ ଦ ଟେଲ୍, ଡ୍ରିମିଂ, ଅନ୍ମିନିଂ ଟେଲ୍, ଏଇଭଳିଆ ସବୁ ସହି ଯେଉଁ ଚାରୋଟି ଲାଇନ୍ରେ ୟୁଜ୍ ହେଇଛି। ଏଣ୍ଟାୟାର ମୁଭମେଣ୍ଟ ଆପିୟର୍ସ ଇଣ୍ଟରମିନେବୁଲ୍ ଆଣ୍ଡ ୱିଦାଉଟ୍ ସିଗ୍ନିଫିକାନ୍ସ, ତେଣୁ ଏ ଯେଉଁ ଟୋଟାଲି ଯେଉଁ ଗତି ଚାଲୁଛି, ଯେତେବେଳେ ସିଏ ଯେତେବେଳେ ନିରବ ହେଇକି ରହିଯାଉଛନ୍ତି, ଦ୍ରଷ୍ଟା ଯେତେବେଳେ ଦୁଇଟା ଜଣଙ୍କ ହେଉଛନ୍ତି, ଗୋଟେ କାହାଣୀ ଭଳିଆ ଲାଗୁଛି, ସେତେବେଳେ କ'ଣ ହେଉଛି, ୱିଦାଉଟ୍ ମିନିଂ ଆଣ୍ଡ ସିଗ୍ନିଫିକାନ୍ସ, ତେଣୁ କିଛି ଅର୍ଥ ଥିଲା ଭଳିଆ ଲାଗୁନି, ତାର କିଛି ସିଗ୍ନିଫିକାନ୍ସ ଥିଲା ଭଳିଆ ମଧ୍ୟ ଲାଗୁନାହିଁ, ସେତିକି ବେଳେ ହେଇଯାଇଛି। କାହିଁକି ନା ମୁଖ୍ୟ କଥା ହେଉଛି କ'ଣ ନା ଚାବିଟା ନାହିଁ,
ଚାବିଟା ଏପର୍ଯ୍ୟନ୍ତ ନପିଳି ମିଳିବ ସେପର୍ଯ୍ୟନ୍ତ ଘରଟା ଖୋଲା ହେଇପାରିବନି। ଘର ଭିତରେ କ'ଣ ଅଛି ନା, ଦ୍ୱୈତତା ଅଛି, ଡୁଆଲିଟି ଅଛି, ଯେଉଁ କଣ୍ଟ୍ରାରିଜ ଅଛି। ଯଦି ଆମେ ତାଙ୍କ ସହିତ ପହଞ୍ଚିଗଲୁ ଯେଉଁ ଡ୍ରିମ୍ରୁ, ସେଥିରେ ଯଦି ମୁକ୍ତି ପାଇଗଲୁ, ଯଦି ବାସ୍ତବତା ଆଡ଼କୁ ଆସିଯିବ, ଯେଉଁ ସିଗ୍ନିଫିକାନ୍ସ ଏବେ ଥିଲା ଭଳିଆ ଜାଗୁ ନାହିଁ, ଯଦି ସେ ସିଗ୍ନିଫିକାନ୍ସ ପାଖରେ ଆମେ ପହଞ୍ଚିଯିବୁ, ତାହେଲେ କ'ଣ ହେବା ଆରମ୍ଭ କରିବ, ତାହେଲେ ନ୍ୟାଚୁରାଲି ଆମର ଗୋଟିଏ ଜିନିଷ ହେବ କ'ଣ ନା, ଏଇ ଯେଉଁ କଣ୍ଟ୍ରାରି ଯେଉଁଟା ଅଛି ସେଗୁଡ଼ା କ'ଣ କରିବ ନା, ସାଙ୍ଗେ ସାଙ୍ଗେ କମ୍ପ୍ଲିମେଣ୍ଟକୁ ବଦଳିଯିବା ଆରମ୍ଭ କରିବ। ତାପରେ ଦେଖିବା କ'ଣ କହୁଛନ୍ତି, ଫର ଦ କିଜ୍ ହିଡ୍, ବର୍ତ୍ତମାନ କହୁଛନ୍ତି ଠିକ୍ ଅଛି, ଚାବିଟା ତ ମିଳୁନାହିଁ, ଚାବିଟା ମିଳୁନାହିଁ ବୋଲିକିରି ସିଗ୍ନିଫିକାନ୍ସ ନାହିଁ, ଇଏ ନାହିଁ, କାହାଣୀ ପରେ ଜଣାଯାଉଛି, ସିଗ୍ନିଫିକାନ୍ସ ନାହିଁ, ଏସବୁ ଯେଉଁ ଜିନିଷ ହେଉଛି, ସେ କିଟା ଅଛି କେଉଁଠି? ଆମେ ତ ବର୍ତ୍ତମାନ ଜାଣିଲେ କ'ଣ ନା, କିଟା ବର୍ତ୍ତମାନ ଯେଉଁଠିକି ପାରାଡକ୍ସ ଅଫ୍ ଲାଇଫ୍କୁ କି କହୁଛି କ'ଣ ନା, ତାଙ୍କ ସହିତ ଡିଭାଇନ୍ କନସିୟସନେସ୍ଙ୍କ ସହିତ ଏକା ହେଇଯିବ, ଅନ୍ୟ ହେଇଯିବ। ତେଣୁ ବର୍ତ୍ତମାନ କହୁଛନ୍ତି ସେ ସେଇଟା ଅଛି କେଉଁଠି, କେଉଁ ଜାଗାରେ ସେଇଟା ମିଳିବ? ଫର ଦ କିଜ୍ ହିଡ୍, ହିଡ୍ ମାନେ ଲୁଚିକିରି ରହିଛି ବା ଲୁଚା ଯାଇଛି, ଲୁଚିକି ରହିଛି। ଆଣ୍ଡ ବାଇ ଦ ଇନକନସିଏଣ୍ଟ କେପ୍ଟ, ରଖାହେଇଛି କାହା ଦ୍ୱାରା, ବାଇ ଦ ଇନକନସିଏଣ୍ଟ, ସେ ଯେଉଁ ପରମ ନିଶ୍ଚେତନା ଦ୍ୱାରା ତାକୁ ସିଏ କ'ଣ କରି ରଖିଛନ୍ତି। ତାପରେ କହୁଛନ୍ତି ଦ ସିକ୍ରେଟ୍ ଗଡ୍ ବେନିଥ୍ ଦ ଥ୍ରେସୋଲ୍ଡ ଡୁଏଲ୍ସ, ସେଥିରେ କହୁଛନ୍ତି ସିକ୍ରେଟ୍ ଗଡ୍, ଗଡ୍ଟା ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି ନା, ସିକ୍ରେଟ୍ ଗଡ୍ ଲୁଚିକିରି ରହିଛନ୍ତି, ନିଜକୁ ପ୍ରଚ୍ଛନ୍ନ କରି ଦେଇଛନ୍ତି। ବେନିଥ୍ ଦ ଥ୍ରେସୋଲ୍ଡ, ସେଇ ଯେଉଁ ଥ୍ରେସୋଲ୍ଡ ପାଖରେ ନିଜେ କ'ଣ କରିଛନ୍ତି, ରହିଛନ୍ତି। ତେଣୁ ସେ କହୁଛନ୍ତି କ'ଣ, ଯଦି ଜୀବନର ବାସ୍ତବ ଅର୍ଥ ଆମେ ଯଦି ନ ବୁଝିବା, ତାହେଲେ କ'ଣ ହେବ, ତା ପର୍ପସ୍ କ'ଣ, ତା ପଛରେ ଲକ୍ଷ୍ୟ କ'ଣ ଅଛି, ତାର ଅର୍ଥ କ'ଣ, ଯଦି ଆମେ ତାକୁ ନ କରିବା, ତାହେଲେ କ'ଣ ହେବ, ଜୀବନଟା ମିନିଂଲେସ୍ ହେଇଯିବ। ଆମେ ଆସିଛୁ ଜୀବନର କିଛି ପାଉନ, କିଛି ଦିନ ଯାଉଛି, ଅନେକ ଲୋକ ଯାଉଛନ୍ତି। ଆପଣମାନେ ଗୋଟେ ସମୟରେ ଜାଣିଥିଲେ, ଆମେରିକାନ ଗୋଟେ ସମୟରେ ଯେତେବେଳେ ହିପି କଲଚର ତିଆରି ହେଇଥିଲା, ଜୀବନର ଅର୍ଥ ବୁଝିପାରୁନଥିଲେ, ସେମାନେ ଯାଉଥିଲେ କ'ଣ କହୁଥିଲେ ନା, ସୁଇସାଇଡ୍ କରୁଥିଲେ। ସବୁଯାକ ପ୍ରାଚୁର୍ଯ୍ୟ ସମ୍ପଦ ପାଠ ସବୁଯାକ ଥିଲା, ସେମାନେ ଗଞ୍ଜେଇ ଖାଉଥିଲେ, ପଛେ ସୁଇସାଇଡ୍ କରୁଥିଲେ। ତେଣୁ ଏସବୁ ଜିନିଷ ଆପଣ ଜାଣିଛନ୍ତି, ଜୀବନଟା ମିନିଂଲେସ୍, କାରଣ ଯେପର୍ଯ୍ୟନ୍ତ ଆପଣ ଜୀବନର ଅର୍ଥକୁ ଅନୁଭବ ନ କରିବେ। ତେଣୁ କ'ଣ କରିବେ, ଗୋଟେ ଗୋଟେ ଲୋକ କ'ଣ କରିଥିବେ, ଚାଲିଥିବେ, ଆପଣମାନେ ଲକ୍ଷ୍ୟ କରିଥିବେ, ଅନୁଭବ କରିଥିବେ, ଏ ଜିନିଷ ଫିଲ୍ କରିଥିବେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମନେ କରନ୍ତୁ ଚାଲିଥିବେ, ଦୁଇ ଜଣ ଯାକଙ୍କର ହଠାତ୍ ଦେଖିବେ ତା ଭିତରୁ ଜଣଙ୍କର ଡିପାର୍ଚର୍ ହେଇଗଲେ, ଆଉ ଜଣେ କ'ଣ କରିବ, ହୁଏତ ଖୁବ୍ ଜୋର ଉଠିଯିବ, ପ୍ରୋଗ୍ରେସ୍ କରିବ ଚେତନାରେ, ନହେଲେ କ'ଣ କର, ସେଇଠୁ ତାର ଚେତନାର ଡିଗ୍ରେଡେସନ୍ ହେବ, ସେ ସୁଇସାଇଡ୍ କରିବ, ପାଗଳ ହେଇଯିବ, ଏମିସବୁ କ'ଣ ହେବ। ଭଗବାନ ଗୋଟେ ଚାନ୍ସ ଦେଇଥାନ୍ତି, ସୁଯୋଗ ଦେଇଥାନ୍ତି, ସୁଯୋଗ ଦେବାର କାରଣ ହେଉଛି କ'ଣ ନା, ଦୁଇ ଜଣଙ୍କୁ ଭିନ୍ନ ଭିନ୍ନ କର୍ମ କରିବାକୁ ଆସିଥିଲା, କିନ୍ତୁ ସେମାନେ ଏକ୍ସପେକ୍ଟ କଲେ ଯେ ଦୁଇ ଜଣ ଯାକ ମିଶିକିରି କାମ କରିବେ, ତେଣୁ ତାଙ୍କୁ ସୁଯୋଗ ଦିଆଗଲା ମିଳିବା ପାଇଁ, କିନ୍ତୁ ସେମାନେ କ'ଣ କଲେ, ସୁଯୋଗର ଅପବ୍ୟବହାର କଲେ, ଯେଉଁ କାମ କରିବା କଥା ତାହା କାମ କରିପାରିଲେ ନାହିଁ। ତେଣୁ କ'ଣ କଲେ ନା, ଜଣଙ୍କୁ ହୁଏତ ଡିପାର୍ଟ କରିବାକୁ ପଡ଼ିଲା ବା ଛଡ଼େଇ ନିଆଗଲା ବା ତାର ସମୟ ଆସିଲା, ଯାହା ହଉ ସେ ଚାଲିଗଲା। ତେଣୁ ଉଦ୍ଦେଶ୍ୟ ହେଉଛି କ'ଣ, ଦୁଇ ଜଣଙ୍କ ଭିତରେ ହିଜ୍ ଡେଥ୍ ଆସିସ୍ ଫର ଇମୋର୍ଟାଲିଟି, ଜଣେ ଆର ଜଣକୁ ଚାଲିଗଲା ପରେ ଆର ଜଣ କ'ଣ କରିବ ନା, ତାକୁ ସାହାଯ୍ୟ କରିବ ସେ ଆଗକୁ ଉଠିବା ପାଇଁ, କିନ୍ତୁ ଇଏ କ'ଣ କଲା ନା, ଚୋଟ ଲାଗେ ଇଏ ମେ ସିନୋ ମେ ଦର୍ଦ ବୁଝେ ଭାଇ, ତେଣୁ କହିଲା ସିଏ ତ ଛାଡ଼ି ଦେଇକି ଚାଲିଗଲା, ମୁଁ ବସି ବର୍ତ୍ତମାନ କ'ଣ କରିବି। କିନ୍ତୁ ଭଗବାନଙ୍କର ଉଦ୍ଦେଶ୍ୟ ଠିକ୍ ଓଲଟା ଥିଲା, ସିଏ ଏଠି ଯେଉଁ ବର୍ତ୍ତମାନ କାମ କରିପାରୁନି, ଗୋଟେ ଜଡ଼ତା ଭିତରେ, ଗୋଟେ ନିଶ୍ଚେତନା ଭିତରେ ଡୁବିକି ରହିଛି, ସେ ଚେତନା କରିବ କେମିତି କାମ କରିବ, ସେଇ କାମ କରେଇବା ପାଇଁ ତାକୁ ଏଇ ଜିନିଷ କରାଗଲା, ଇଏ ଡ୍ରାମା, ଇଟ୍ ଇଜ୍ ଏ କାଷ୍ଟ, ତେଣୁ ଏହାକୁ କ'ଣ କଲା, ଡ୍ରାମା କାଷ୍ଟିଂ କରାଗଲା, କିନ୍ତୁ ଉଦ୍ଦେଶ୍ୟ ହେଲା ଫଳ ହେଉଛି ଓଲଟା, ସିଏ ସେଠୁ କ'ଣ କଲା, କେଉଁଠି ମଦ ପିଇଲା, ସିଏ ଖାଇଲା, ସେ ସୁଇସାଇଡ୍ କଲା, ଏଇସବୁ ଜିନିଷ କହୁଛି। କାହିଁକିନା ଜୀବନର ଅର୍ଥ ସେ କହୁଛନ୍ତି, ଜୀବନ କ'ଣ ଅଛି, ଲୋକ ମାନେ କ'ଣ ହେଉଛି, ମିନିଂ ଯେଉଁ ଅର୍ଥ ପର୍ପସ୍, ଆସିବାର ପର୍ପସ୍ କ'ଣ, ଏଗୁଡ଼ାକୁ କ'ଣ କରୁଛନ୍ତି ଯେପର୍ଯ୍ୟନ୍ତ ବୁଝି ନାହାନ୍ତି, ତେଣୁ ସେ କ'ଣ କହୁଛି, ଲିମିଟିଂ ମାଇଣ୍ଡ କ'ଣ କରିବ, ଏସବୁ ଜିନିଷ ଭିତରେ ସେ ବୁଝିପାରିବ ନାହିଁ। କେତେବେଳେ ନା ମାଇଣ୍ଡଟା ଯେତେବେଳେ ଲିମିଟେଡ୍ ମାଇଣ୍ଡ, ଯେତେବେଳେ ଅନ୍ଲିମିଟେଡ୍ ହେବ, ବାଉଣ୍ଡେଡ୍ ମାଇଣ୍ଡଟା ଯେତେବେଳେ ବାଉଣ୍ଡଲେସ୍ ହେବ, ଯେତେବେଳେ ସେ କ'ଣ କରିବ, ଫାଦମ୍ଟା ଯେଉଁ ଥିଲା ଫାଦମ୍ଲେସ୍ ହେଇଯିବ, ସେତେବେଳେ କ'ଣ କରିବ, ଇଏ ଜିନିଷକୁ ବୁଝିବାକୁ ସକ୍ଷମ ହେବ। ତେଣୁ ବର୍ତ୍ତମାନ ଚାବିଟା କେଉଁଠି ଅଛି, ଯେଉଁ ଚାବିଟା ଅଛି, ଦ୍ୟାଟ୍ ଇଜ୍ ଇନ୍ ଦ ଇନକନ୍ସିଏଣ୍ଟ ରିଜିଅନ୍, ସେ ଯେଉଁ ଇନକନ୍ସିଏଣ୍ଟ ରିଜିଅନ୍ ନିଶ୍ଚେତନା ଭିତରେ କ'ଣ କରୁଛି, ଫାର୍ ବିଲୋ ଦ ଫ୍ଲୋର୍ ଅଫ୍ ଆୱାରନେସ୍, ନିଶ୍ଚେତନା ନେଉଛି କ'ଣ, ଆୱେର୍ନେସ୍ର ଅନେକ ତଳରେ, ନିଶ୍ଚେତନା ଭିତରେ ଯେଉଁଠିକି ଚେତନା ପଶିପାରୁନି, ଆଲୋକ ପଶିପାରୁନି, ତାହାରି ଭିତରେ ସେଠୁ କ'ଣ କରୁଛି, ରହିଛନ୍ତି, ତାହାରି ତଳେ କ'ଣ କରୁଛନ୍ତି, ଡୁଏଲ୍ ଦ ସ୍ପିରିଟ୍, କ'ଣ କହୁଛନ୍ତି, ଇନଭଲ୍ଭ ହେଇକି ରହିଛନ୍ତି ଟ୍ରୁଥ୍ କନସିୟସନେସ୍ ସ୍ପିରିଟ୍, ଆଉ କ'ଣ କରିବେ ଗଡ୍, ସିଏ କ'ଣ କରୁଛନ୍ତି, ତା ଭିତରେ ରହିଛନ୍ତି, ଯାହାଙ୍କର ଧର୍ମ ହେଉଛି କ'ଣ କରିବା ନା, ଗାଇଡ୍ କରିବା, ମୁଭମେଣ୍ଟକୁ ଗାଇଡ୍ କରିବ, ରାଇଟ୍ କୋର୍ସ ଅଫ୍ ଆକ୍ସନ୍ ନେବ ତାଙ୍କର କାମ। ତେଣୁ ଏ ତାଙ୍କୁ ସେ ହିଁ କେବଳ ଜାଣିଛନ୍ତି ପ୍ଲାନ୍ କ'ଣ ଅଛି, ଆଉ ତା ଭିତରେ ସିକ୍ରେସି କ'ଣ ଅଛି, କେବଳ ସେଇ ପରମଙ୍କ ବ୍ୟତୀତ ନାହିଁ, ସେ ବର୍ତ୍ତମାନ କେଉଁଠି ରହିଛନ୍ତି, ଦ ସିକ୍ରେଟ୍ ଗଡ୍ ବେନିଥ୍ ଦ ଥ୍ରେସୋଲ୍ଡ ଡୁଏଲ୍ସ, କାରଣ ମଣିଷ ନିଶ୍ଚେତନା ଭିତରେ ରହୁଛି, ଆଗରେ ରହୁଛି, ସର୍ଫେସ୍ରେ ରହୁଛି, ମାନେ ଡୁଆଲିଟି ଭିତରେ ରହୁଛି, କନଫ୍ୟୁଜନ୍ ଭିତରେ ରହୁଛି, କିନ୍ତୁ ତା ପଛରେ ଭଗବାନ ରହିଛନ୍ତି, ତାକୁ କ'ଣ କରିବା ପାଇଁ, ନା ଗାଇଡ୍ କରିବା ପାଇଁ, ପ୍ଲାନ୍ କରିବା ପାଇଁ, ସେ ଯେଉଁ ପ୍ଲାନ୍ ଗାଇଡ୍ ଯାହା ଯେଉଁଠି କରୁଛନ୍ତି, ସବୁଯାକ ପଛପଟେ ରହିକରି ସବୁ କରୁଛନ୍ତି। ତାପରେ କହୁଛନ୍ତି ଇନ୍ ଏ ବଡି ରହିଛନ୍ତି, ସେଠି କେଉଁ ଅବସ୍ଥାରେ ରହିଛନ୍ତି, ପ୍ରଥମେ କହିଲେ କ'ଣ ନା, ଏଇ ଯେଉଁ ହବ କ'ଣ ନା, କି ଯଦି ଆମେ ଡିଭାଇନ୍ କନସିୟସନେସ୍ଙ୍କ ସହିତ ଆୱାର୍, ମାନେ ୟୁନିଫିକେସନ୍ ହେଇଯିବ, ଆଇଡେଣ୍ଟିଟି ଆଇଡେଣ୍ଟିଫାଇଡ୍ ହେଇଯିବେ। ସେକେଣ୍ଡଟା କହିଲେ କିଟା ଅଛି କେଉଁଠି, ହିଡ୍ କେପ୍ଟ ବାଇ ଦ ଇନକନ୍ସ
ଚେନ୍ ତାପରେ କହୁଛନ୍ତି କ'ଣ ଯେ ସବୁ ଯୋଉ ଥ୍ରେ ଯୋଉ ସିକ୍ରେଟ୍ ଗଡ୍ ଆମର ସେ କ'ଣ କହୁଛନ୍ତି ନା ଭିତରେ ଲୁଚିକି ରହିଛନ୍ତି, ୟାରି ଭିତରେ ଲୁଚିକି ରହିଛନ୍ତି, କୋଉ ଅବସ୍ଥାରେ ରହିଛନ୍ତି, ଇନ୍ ଏ ବଡି ଅବସ୍କ୍ୟୁରିଂ ଦ ଇମୋର୍ଟାଲ ସ୍ପିରିଟ୍, ତା ଦେହରେ କହୁଛନ୍ତି ଆମେ ସେ ଯୋଉଥିରେ ରହିଛନ୍ତି, ଇନ୍ ଏ ବଡି ଅବସ୍କ୍ୟୁରିଂ ଦ ଇମୋର୍ଟାଲ ସ୍ପିରିଟ୍, ଦୁଇଟା ଜିନିଷ ହେଉଛି, ଗୋଟେ କ'ଣ ହେଉଛି ନା ବଡି କ'ଣ କରିଛି ଏଇ ଯୋଉ ଶରୀର ଭିତରେ ରହିଛନ୍ତି ସିଏ କ'ଣ କରିଛି ନା ଅବସ୍କ୍ୟୁର ହେଇ କରିଦେଇଛି, କାହାକୁ ନା ସ୍ପିରିଟକୁ, ଯିଏ ହେଉଛି ଇମୋର୍ଟାଲ, ତେଣୁ ଇମୋର୍ଟାଲ ସ୍ପିରିଟକୁ ସେ କ'ଣ କରିଛନ୍ତି ନା ତାକୁ ଲୁଚେଇକି ରଖିଛନ୍ତି, ତେଣୁ ଏ ବଡିଟା କ'ଣ କରିଛି ଯୋଉ ଜିନିଷ ହେଉଛି ଏଇ ଯୋଉ ବଡିଟା ଆକ୍ଚୁଆଲି ସେ ସବୁଯାକ କିଛି ନୁହେଁ, ଇଏ ହେଉଛି କ'ଣ ନା ମ୍ୟାଟେରିଆଲ ଫ୍ରେଣ୍ଡ, ମାନେ କ'ଣ ହେଉଛି ଗୋଟେ ବେସ୍ ଯୋଉଟାକି ମେନି ପାର୍ଟସ୍ ଅଛି, ତାର ଲାର୍ଜର ବିଙ୍ଗ ତାର ଯୋଉ ମେନି ପାର୍ଟସ୍ ଭିତରୁ ବଡି ହେଉଛି ଗୋଟାଏ, କିନ୍ତୁ ବଡିର ହେଉଛି କ'ଣ ସେ ଅର୍ଗାନାଇଜେସନ କ'ଣ ହେଉଛି ଲାଇଫ ଫୋର୍ସକୁ ଆଉ ଲିଡିଂ କରୁଛି, ଯୋଉ ବଡି ଲାଇଫ ଏସବୁ କାମ କରୁଛି କି ନା ମାଇଣ୍ଡ ସବୁଯାକ ପରିଚାଳିତ କରୁଛି, ତେଣୁ ବର୍ତ୍ତମାନ କହୁଛନ୍ତି ୟାରି ଭିତରେ ଏଇ ଯୋଉ ମାଇଣ୍ଡ ଲାଇଫ ବଡିର କମ୍ପ୍ଲେକ୍ସ ଭିତରେ ଡିଭାଇନ୍ ସ୍ପିରିଟ କ'ଣ କରୁଛନ୍ତି ନା ସବୁଗୁଡ଼ାକୁ ସପୋର୍ଟ କରୁଛନ୍ତି, ତାକୁ ତିଆରି କରିଛନ୍ତି, ସଜେଇଛନ୍ତି ଏବଂ ତାକୁ ସପୋର୍ଟ କରୁଛନ୍ତି, ତେଣୁ କ'ଣ କରୁଛନ୍ତି ତାଙ୍କର ନେଚର ହେଉଛି କ'ଣ ନା ସିଏ ହେଉଛନ୍ତି ଇମୋର୍ଟାଲ, ଆଉ କ'ଣ ସିଏ ନା ସିଏ ହେଉଛନ୍ତି ଭେଲ୍ଡ ରହିଛନ୍ତି, ସିଏ ହେଉଛନ୍ତି ଲୁମିନସ୍, କିନ୍ତୁ ବର୍ତ୍ତମାନ ଆସିକରି ପହଞ୍ଚିଛନ୍ତି ନିଜେ ହେଉଛନ୍ତି ସ୍ପିରିଟ, ଆରି ଭିତରେ ଯୋଉ ରହିଛନ୍ତି ସିଏ ହେଉଛନ୍ତି ଲ୍ୟୁମିନସ୍, ସିଏ ହେଉଛନ୍ତି ଇମୋର୍ଟାଲ, କିନ୍ତୁ ଆରି ଭିତରେ ଯେତେବେଳେ ଏଇ ବଡି ଭିତରେ ରହିଛନ୍ତି କେମିତି କ'ଣ ନା ଭେଲ୍ଡ ରହିଛନ୍ତି, ବିଭିନ୍ନ ଲେୟାର ଅଫ୍ ଇଗ୍ନୋରାନ୍ସ ଭିତରେ ତାକୁ ଯୋଉ ଭେଲ୍ଡ ହେଇକି ରହିଛନ୍ତି, ତାକୁ ଏକଦମ ମାନେ ରୁନ୍ଧି ହେଇକି ରହିଛନ୍ତି, ତେଣୁ ଏଇଭଳିଆ ଜିନିଷ କ'ଣ ହେଉଛି ନା ଯୋଉ ଗ୍ରୋସେଷ୍ଟ ଜିନିଷ ଭିତରେ ତାରି ଭିତରେ ସେ ଛନ୍ଦି ହେଇକି ରହିଛନ୍ତି, ଇନ୍ ଏ ବଡି ଅବସ୍କ୍ୟୁରିଂ ଦ ଇମୋର୍ଟାଲ ସେଲ୍ଫ, ଯୋଉ ବଡିଟା ଯିଏ କହିଛି ସିଏ କ'ଣ କରୁଛି ଏଇଟା ଫୁଲ୍ ନୁହେଁ, ଜାଜଲ୍ୟମାନ ନୁହେଁ, ଲୁମିନସ୍ ନୁହେଁ, ସିଏ କ'ଣ କରୁଛି ନା ସ୍ପିରିଟକୁ ବାନ୍ଧିକରି ତାଙ୍କୁ ଅବସ୍କ୍ୟୁର କରି ରଖିଛି, ତାପରେ କହୁଛନ୍ତି ଏ ନେମ୍ଲେସ୍ ରେସିଡେଣ୍ଟ ଭେଷ୍ଟିଂ ଅନସିନ୍ ପାୱାର୍ସ ୱିଥ୍ ମ୍ୟାଟର୍ ସେଫ୍ସ ଆଣ୍ଡ ମୋଟିଭ୍ସ ବିୟଣ୍ଡ ଥଟ୍ ଆଣ୍ଡ ଦ ହାଜାର୍ଡ ଅଫ୍ ଆନ୍ ଅନ୍ଗେଷ୍ଟ କନ୍ସିକ୍ୱେନ୍ସ, କ'ଣ କହିଲେ ଏ ନେମ୍ଲେସ୍ ରେସିଡେଣ୍ଟ ସେଇ ଯୋଉ ସ୍ପିରିଟ କଥା କହୁଛନ୍ତି ଯିଏକି ଅବସ୍କ୍ୟୁର ହେଇକି ଆମ ଭିତରେ ରହିଛନ୍ତି, ଇମୋର୍ଟାଲ ସ୍ପିରିଟ ଯିଏକି ରହିଛନ୍ତି ବଡି ଭିତରେ, ସିକ୍ରେଟ ବଡି ବୋଲି କହୁଛି, ସିକ୍ରେଟ ଗଡ୍, ତାପରେ ନେମ୍ଲେସ୍ ରେସିଡେଣ୍ଟ ବୋଲିକି କହୁଛନ୍ତି, ସିଏ ଯୋଉ ନେମ୍ଲେସ୍ ରେସିଡେଣ୍ଟ କ'ଣ କହୁଛନ୍ତି ଭେଷ୍ଟିଂ ଅନସିନ୍ ପାୱାର୍ସ, ସେ ଯୋଉ ସ୍ପିରିଟ ସବୁ ଶରୀର ଭିତରେ ରହିଛନ୍ତି, ଡିଭାଇନ୍ ଇଣ୍ଡିଭିଜୁଆଲ କ'ଣ ସେ କୋଉଠି କହୁଛନ୍ତି ନା କେନ୍ଦ୍ରରେ, ହୃତକେନ୍ଦ୍ରରେ ଚୈତ୍ୟଶତ ଭିତରେ ଆପଣଙ୍କ ଭିତରେ ଯେମିତି ଆମ ଭିତରେ ରହିଛନ୍ତି ଗୋଟେ ଆଜ୍ ଇନ୍ ଇଜ୍ ଏ କନସିୟସ୍ ବିଙ୍ଗ, ତାହାକୁ କ'ଣ କହୁଛନ୍ତି ତାଙ୍କୁ କିଛି ଡେଜିଗ୍ନେସନ୍ ଦିଆହେଇପାରିବନି କି ତାଙ୍କୁ ନାଁ ମଧ୍ୟ କିଛି ଦିଅନ, ସେ କ'ଣ କହୁଛନ୍ତି ଲାଇଫର ଯୋଉ ଇଭଲ୍ୟୁସନ୍ ଗୁଡ଼ାକ ଅଛି ସିଏ ତାକୁ ଅର୍ଗାନାଇଜେସନ୍ କରୁଛନ୍ତି, ତା ଯୋଉ ସମନ କରୁଛନ୍ତି, ତାଙ୍କର ସହାୟତା ନେଉଛନ୍ତି ଏବଂ କ'ଣ କରୁଛନ୍ତି ନା ତାକୁ ଇନ୍ଷ୍ଟ୍ରୁମେଣ୍ଟ କରିକିରି ଇମ୍ପଲସନ୍ ଆଉ ଲିମିଟେଡ୍ ମାଇଣ୍ଡ ଏସବୁ ଜିନିଷକୁ ନେଇକରି ସେ କ'ଣ କରୁଛନ୍ତି ନା କାମ କରିବା ଆରମ୍ଭ କରୁଛନ୍ତି, ତାଙ୍କୁ କିଛି କିଛି ଫ୍ରିଡମ୍ ଟୁ ୱାର୍କ କାମ କରିବାର ସ୍ୱାଧୀନତା ମଧ୍ୟ ଦେଇଛନ୍ତି, ଯୋଉ ପସିବିଲିଟି ହୁଜ୍ ରେଜଲ୍ଟ କ୍ୟାନ୍ ବି ଅଲୱେଜ୍ ଆଣ୍ଟିସିପେଟେଡ୍, ତେଣୁ ଆମେ ଭାବୁଛୁ ଯେ ମନ ପ୍ରାଣ ଶରୀର ନେଇକରି ଏମିତି ସୋଲ୍ ନେଇକି ଅଛନ୍ତି, କିନ୍ତୁ ଏଠି ଆମକୁ ସୁପରଫିସିଆଲି ଲାଗୁଛି ଯେ ସିଏ ତାକୁ ଅବସ୍କ୍ୟୁର କରି ରଖିଛନ୍ତି, କିନ୍ତୁ ସବୁଗୁଡ଼ାକ ଭିତରେ ସିଏ ବହୁତ କନସିୟସ୍ ଷ୍ଟେଟ୍ରେ ଅଛନ୍ତି, ଏମାନଙ୍କୁ ଇନ୍ଷ୍ଟ୍ରୁମେଣ୍ଟ ଭିତରେ ଚଲାଉଛନ୍ତି, ତାଙ୍କୁ ସମନ କରୁଛନ୍ତି, କିଛି କିଛି କାମ ମଧ୍ୟ ଦେଇଛନ୍ତି ଯେଉଁଥିପାଇଁ କି ସେମାନେ କ'ଣ କରିବେ କାମ ହାଜାର୍ଡ ଅଫ୍ ଦ ଅନ୍ଗେଷ୍ଟ କନ୍ସିକ୍ୱେନ୍ସ, ସେ ଯୋଉ କନ୍ସିକ୍ୱେନ୍ସ ଗୁଡ଼ାକ ହେବ କ'ଣ ହେଉଛି ଅନ୍ଗେଷ୍ଟ, ଯାହାକୁ ତୁମେ ଗେସ୍ କରିହେବ ନାହିଁ, ଜାଣି ହେବ ନାହିଁ, ବିୟଣ୍ଡ ଥଟ୍ ୱିଥ୍ ମ୍ୟାଟର ସେଫ୍ସ ତାରି ଭିତରେ ସେଭ୍ କରିଛନ୍ତି, ମୋଟିଭ୍ସ ବିୟଣ୍ଡ ଥଟ୍, ଯାହାକି ଚିନ୍ତା କରିହେବ ନାହିଁ, କିନ୍ତୁ ତାରି ଭିତରେ ସେ କ'ଣ କରୁଛନ୍ତି ରଖିଛନ୍ତି ଏବଂ କିଛି କିଛି କାମ ତାଙ୍କୁ ଦିଆଯାଇଛି, ସେ କାମକୁ ନେଇ ସେମାନେ କାମ କରୁଛନ୍ତି, ଇନ୍ଷ୍ଟ୍ରୁମେଣ୍ଟ ଭଳିଆ କାମ କରୁ ଇଟ୍ସ ଅନଫେଲ୍ଟ ବାଇ ଦ ଫର୍ମ ଇନ୍ ହୁଇଚ୍ ହି ଲିଭ୍ସ ବାଇ ଦ ଗ୍ରୋପିଂ ମାଇଣ୍ଡ, ଭେରି ସୁନ୍ଦର କଥା, ସେଇ ଜିନିଷ କହୁଛନ୍ତି କୋଉ ଅବସ୍ଥାରେ କେମିତି କ'ଣ ସେ ଅଛନ୍ତି, ତେଣୁ ବର୍ତ୍ତମାନ କ'ଣ କହିଲେ ଆନ୍ ଆଚ୍ଛା କ'ଣ କହିଲେ ଆନ୍ ଓମ୍ନିପୋଟେଣ୍ଟ ଇନ୍ଡିସନିଫ୍ଲୁଏନ୍ସ ହି ସିଡ୍ସ ବସିଛନ୍ତି, ତାର ଭିତରେ ସେ ରହିଛନ୍ତି ଆମରିଛନ୍ତି, ଅନଫେଲ୍ଡ ବାଇ ଦ ଫର୍ମ ଇନ୍ ହୁଇଚ୍ ଭିତରେ ସେ ରହିଛନ୍ତି, ଯୋଉ ଫର୍ମ ଭିତରେ ତାକୁ ଅନଫେଲ୍ ସେ ତାକୁ ଅନୁଭୂତ ହଉନାହାନ୍ତି, ତାକୁ ଜାଣିପାରୁନାହାନ୍ତି, ଆଣ୍ଡ ଭେଲ୍ସ ଇଜ୍ ନଲେଜ୍, ତାଙ୍କର ଜ୍ଞାନ ଗାରିମା ତାଙ୍କର ଶକ୍ତି ତାଙ୍କର ଆଲୋକ ସବୁଗୁଡ଼ାକୁ କ'ଣ କହୁଛନ୍ତି ନିଜେ ତାଙ୍କୁ ଭେଲ୍ କରି ରଖିଛନ୍ତି ବାଇ ଦ ଗ୍ରୋପିଂ ମାଇଣ୍ଡ, ତେଣୁ ସେ କ'ଣ କହୁଛନ୍ତି ତାକୁ ଘୋଡ଼େଇକରି ରଖିବାକୁ ତାକୁ ଘୋଡ଼େଇକି ରଖିଛନ୍ତି, ତେଣୁ ଏଇ ଜିନିଷ କହିବା କଥା ହେଉଛି କେମିତି କ'ଣ ରହୁଛନ୍ତି ଇଣ୍ଡିଭିଜୁଆଲ ଯୋଉ ସେ ହେଉଛନ୍ତି ସର୍ବ ଅଲ୍ ପାୱାରଫୁଲ୍, କ'ଣ କହୁଛନ୍ତି ଇନ୍ଷ୍ଟିଙ୍କ୍ଟ ୱିଥ୍ ଦ ସେଲ୍ଫ ଫୋର୍ସ, ତାଙ୍କର ଯୋଉ ସେଲ୍ଫ ଫୋର୍ସ ତାଙ୍କ ସହିତ ପ୍ରବୃତ୍ତିଗତ ଭାବରେ ଅଛନ୍ତି, ଇନ୍ଆଲିଏନେବୁଲ୍ ଫ୍ରମ୍ ହିମ୍ସେଲ୍ଫ, ତାଙ୍କରି ଭିତରୁ ସେ କ'ଣ କହୁଛନ୍ତି ଅଲଗା ହେଇକି ବିଚ୍ଛିନ୍ନ ହେଇକି ରହିଛନ୍ତି, ଡଜ୍ ନଟ୍ ମେକ୍ ହିମ୍ସେଲ୍ଫ ଅର୍ ପାୱାର ଓଭରଟ୍ଲି ପାଟେଣ୍ଟ,
ସେ ତାଙ୍କ ଶକ୍ତିକୁ ଏବଂ ବାହାରକୁ ଏପର୍ଯ୍ୟନ୍ତ ଆସୁନାହାନ୍ତି, କେବଳ ପଛପଟେ ରହିକରି କାମ କରୁଛନ୍ତି। ରେଞ୍ଜ କର କହୁଛନ୍ତି ତାଙ୍କର ଇନ୍ଫ୍ଲୁଏନ୍ସ ଦ୍ୱାରା ସେ କ'ଣ କରୁଛନ୍ତି ନା ଏକୁ ସବୁ ଶାସନ କରୁଛନ୍ତି, ତାଙ୍କର କର୍ମ କାମ କରିବାକୁ ଆସୁଛନ୍ତି। ହି କ୍ୟାଣ୍ଟ ବି ଇଜିଲି ଏକ୍ସପେରିଏନ୍ସ ଅର୍ ଫେଲ୍ଟ, ତାକୁ ଅନୁଭବ କରିହେବ ନାହିଁ, ତାକୁ ଏକ୍ସପେରିଏନ୍ସ ମଧ୍ୟ କରିହେବ ନାହିଁ। କାହିଁକି ନା ସେ ଯେଉଁ ଅଛନ୍ତି କେଉଁଠି ନା ଉପାକ ଭେଲ୍ ଭିତରେ ବା ସିଟ୍ ଭିତରେ ଠିକ୍ଲି ତାକୁ ଯେଉଁ ଚାରିପଟରୁ ଠିକ୍ଲି ତାକୁ କ'ଣ କରିଛି ନା ବେଢ଼ା ଯାଇକରି ତାଙ୍କୁ ରଖାଯାଇଛି, ଯାହାକୁ କି କ'ଣ କରିବେ ନା ସହଜରେ ଜାଣିପାରିବେ ନା କି ପହଞ୍ଚି ପାରିବେନି, ଫିଲ୍ କରିପାରିବେନି କି ତାଙ୍କୁ କ'ଣ ହେଉଛି ଏକ୍ସପେରିଏନ୍ସ ମଧ୍ୟ କରାଯାଇ ପାରିବ ନାହିଁ। ତେଣୁ ସେତିକିବେଳେ କହୁଛନ୍ତି ସେଇ ଯେଉଁ ରିଅଲ ପର୍ସନ୍ ଡିପ୍ ୱିଦିନ୍ ଇନ୍ଆସେସିବୁଲ୍ ଟୁ ଦ ଆଉଟର୍ ଇଣ୍ଟେଲିଜେନ୍ସ, ଯଦି ସାଧାରଣ ଯେଉଁ ମାନବ ଯେଉଁ ଥଟ୍ କଥା କହୁଛନ୍ତି ସେ ଯେଉଁ ଆଉଟର୍ ଇଣ୍ଟେଲିଜେନ୍ସ ଯାହାକି ବାହ୍ୟସ୍ତମ ଉତ୍ପାଦ ଭିତରେ ସତେଜ ଭିତରେ ରହୁଛନ୍ତି ଯାହା ରହେ, ସିଏ କେବେ କ'ଣ କରିବ ନା ଭିତରକୁ ଯାଇପାରିବନି, ସେ କେତେ ଗଭୀରରେ ଅଛନ୍ତି ତାଙ୍କର କର୍ମ କ'ଣ ସେ କେମିତି ତାକୁ ଗେସ୍ କରିପାରିବ ନା କି ଜିନିଷ ମାନେ, କାରଣ ତାଙ୍କର କାମ ଯେଉଁଗୁଡ଼ା ସେ ତାକୁ କରାଉଛନ୍ତି ଏପର୍ଯ୍ୟନ୍ତ କଭର୍ଟଲି ମାନେ ତା ଭିତରେ ରହିକରି କାମ କରୁଛନ୍ତି। ତେଣୁ ନ୍ୟାଚୁରାଲି କିନ୍ତୁ ତାଙ୍କର ବାସ୍ତବତା ହେଉଛି କ'ଣ କନସିୟସ୍ ଅଫ୍ ଅଲ୍, ସବୁ ବିଷୟରେ ସେ ସଚେତନ। ନଲେଜ୍ ଇଜ୍ ବର୍ନ ଫ୍ରମ୍ ଦ ଟ୍ରୁଥ୍ ଆୱାରନେସ୍, ତାଙ୍କର ଯେଉଁ ଜ୍ଞାନ ଗୁଡ଼ାକ କ'ଣ ହେଉଛି ନା ଟ୍ରୁଥ୍ ଆୱାରନେସ୍ରୁ ତିଆରି ହେଇଛି, କିନ୍ତୁ ତଥାପି ସେ କ'ଣ କରୁଛି ତାଙ୍କ ସମ୍ପୂର୍ଣ୍ଣ ନଲେଜ୍ ଗୁଡ଼ାକୁ ଇନଷ୍ଟ୍ରୁମେଣ୍ଟାଲ ବିଙ୍ଗରୁ ଭିତରୁ ଦୂରେଇକି ରହୁଛନ୍ତି, ଯେତେବେଳେ ସେ କ'ଣ କରିବେ ନା ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟାଲ ମନପ୍ରାଣ ଶରୀର ସଫିସିଏଣ୍ଟଲି ଡେଭଲପ୍ କରିଯିବେ ଏବଂ ତାକୁ ଜାଣିବାକୁ ସକ୍ଷମ ହେବେ, ସେତିକିବେଳେ ସେ କ'ଣ କରିବେ ନିଜର ପରିଚୟ ଦେବା ଆରମ୍ଭ କରିବେ। ସେଇ ପର୍ଯ୍ୟନ୍ତ ସେ ଯେଉଁ ଲିମିଟେଡ୍ ମାଇଣ୍ଡ କ'ଣ କରୁଛନ୍ତି ନା ଲିମିଟେଡ୍ ମାଇଣ୍ଡ ତାକୁ ରୁଲ୍ କରିବା ଆରମ୍ଭ କରୁଛନ୍ତି, ତାଙ୍କ ଭିତରେ ଯାଉଛି ସେ ମନପ୍ରାଣ ଶରୀର ଭିତରେ ଏଇସବୁ ଜିନିଷ ଚାଲିଛି। ଯେଉଁ ରିଅଲ ଏଫର୍ଟଲେସ୍ ନଲେଜ୍ ପ୍ରକୃତରେ କ'ଣ ହେଇଛି ନା ବାହାରେ ଭିତରେ ଅଛି, ଯାହାକି ଏପର୍ଯ୍ୟନ୍ତ କ୍ରିୟାଶୀଳ ହେଇନାହିଁ, ବା ହେଉଛି କ'ଣ ଛଦ୍ମ ବେଶରେ କଭର୍ଟଲି ବସିକରି କାମ କରୁଛି, ଇନଷ୍ଟ୍ରକ୍ଟ କରୁଛି, ଯାହା କରୁଛି। ତାପରେ ଏ ୱାଣ୍ଡର ଇନ୍ ଏ ୱାର୍ଲଡ ଅଫ୍ ହିଜ୍ ଥଟ୍ସ ହାଭ୍ ମେଡ୍, କ'ଣ କହିଲେ ଏ ୱାଣ୍ଡରର୍ ଇନ୍ ଏ ୱାର୍ଲ୍ଡ, ସେ କ'ଣ କରୁଛନ୍ତି ଗୋଟିଏ ପୃଥିବୀ ଭିତରେ ସେ ହେଉଛନ୍ତି ୱାଣ୍ଡର, ୱାଣ୍ଡର ମାନେ ଯିଏ ୱାଣ୍ଡର କରେ, ଯିଏ ପରିବ୍ରାଜକ, ପରିବ୍ରାଜକ ଇନ୍ ଏ ୱାର୍ଲ୍ଡ ହିଜ୍ ଥଟ୍ସ ହାଭ୍ ମେଡ୍, ସେ ଯେଉଁ କ'ଣ ହେଉଛି ଯେଉଁ ନଲେଜ୍ ଯେଉଁ ଥଟ୍ସ ଭିତରେ ଯେଉଁ ଚିନ୍ତା ଭିତରେ ମଣିଷ କ'ଣ କରିଛି ରହିଛି ତାରି ଭିତରେ ବୁଲୁଛି। ହି ଟର୍ନ୍ସ ଇନ୍ ଏ ଚେରସ୍କିର ଅଫ୍ ଏରର୍ ଆଣ୍ଡ ଟ୍ରୁଥ୍, ଦୁଇଟା ଜିନିଷ ଭିତରେ ଏରର୍ ଆଉ ଟ୍ରୁଥ୍। ଟ୍ରୁଥ୍ ହେଉଛି କ'ଣ ନା ଏରର୍ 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 ଜୀବନ ସାରା ଆମେ କହୁଛୁ କ'ଣ ନା ଆମେ ସବୁ ସତ୍ୟ ବୋଲିକରି ଭାବି ନେଉଛୁ, ଆମେ ଯାହା କରୁଛୁ ସତ୍ୟ କାରଣ ଆମେ ଯାହା ଭାବୁଛୁ ମାନଙ୍କୁ ଇଏ କରୁଛୁ। ତେଣୁ ସେକୁ ଯାଇକରି କିଛି ସମୟ ପରେ ଦେଖିଲା ବେଳକୁ ଆମେ ନିଜେ ହିଁ ନିଜର ଆମ ଚିନ୍ତା ବର୍ତ୍ତମାନର ଚିନ୍ତାରେ ଆମେ ଭାବୁଛୁ ଆମେ ଯାକ ଠିକ୍ଠାକ୍ କରିଛୁ, କିନ୍ତୁ ଆଉ କିଛି ସମୟ ପରେ ଆମର ଯେଉଁ ଚିନ୍ତା ଚେତନା ସେ ବଦଳିଯିବ, ସିଏ ହେଇଯିବ କ'ଣ ନା ଗୋଟେ ଏରର୍ରେ ପରିଣତ ହେଇଯିବ। ତେଣୁ କହୁଛନ୍ତି ସତ୍ୟଟା ହେଉଛି କ'ଣ ଯାହାକି ହେଉଛି ତାକୁ ଏ ଯେଉଁ ଏରର୍ ଜମା ଛୁଇଁ ନଥାଏ, ସେ ସବୁ ସମୟ ପାଇଁ କରୁ ଲଭ୍ ଅଫ୍ ଗଡ୍ ଇଜ୍ ଟ୍ରୁଥ୍, ଆଉ କିଛି ଦ୍ୱିତୀୟ ସତ୍ୟ ଆଉ କିଛି ନାହିଁ। ତେଣୁ ଆମେ ତ ଗଡ୍କୁ ଜାଣିନୁ ଆଉ ଲଭ୍ ଅଫ୍ ଗଡ୍କୁ କେମିତି କ'ଣ ଜାଣିବା। ତାପରେ କହୁଛି ଟୁ ଫାଇଣ୍ଡ ୟର୍ ୱିସ୍ଡମ୍ ଦ୍ୟାଟ୍ ଇଜ୍ ଅନ୍ ହାଇ ଇଜ୍ ହିଜ୍, ତେଣୁ କ'ଣ କରୁଛନ୍ତି ଏଇ ଯେଉଁ ଟୁ ଫାଇଣ୍ଡ ଏ ୱିସ୍ଡମ୍ ନଲେଜ୍ ପରେ କ'ଣ କଲେ ନା ୱିସ୍ଡମ୍ ବୋଲିକରି କହୁଛନ୍ତି, ଥଟ୍ କହିଥିଲେ, ତାପରେ କହୁଛନ୍ତି ଏରର୍ ଆଣ୍ଡ ଟ୍ରୁଥ୍, ତାପରେ କହୁଛନ୍ତି ୱିସ୍ଡମ୍ ଦ୍ୟାଟ୍ ଇଜ୍ ଦ୍ୟାଟ୍ ଅନ୍ ହିମ୍ ଇଜ୍ ଅନ୍ ହାଇ ଇଜ୍ ହି, ଯେପର୍ଯ୍ୟନ୍ତ ଉଚ୍ଚ ସ୍ତରକୁ ଯେତେବେଳେ ଚାଲିଯିବେ ଚେତନା ଯେତେବେଳେ ଉପରକୁ ଚାଲିଯିବ, ଯେତେବେଳେ ଆସେଣ୍ଟ ହେବା ଆରମ୍ଭ କରିବ, ଲାଇଫ୍ ଡିଭାଇନ୍ ଆପଣ ତ ପଢ଼ୁଥିଲେ ସବୁ କାଲି ଟପିକ୍ ପଢ଼ୁଥିଲେ, ତେଣୁ ସେତେବେଳେ କ'ଣ କରିବେ ଯେଉଁଟାକି ବାସ୍ତବରେ ହେଉଛି ତାଙ୍କର। ତେଣୁ ତାକୁ ଆଉ ଟିକେ ଡିପ୍ଲି ବୁଝିବା, ହି ସିକ୍ସ ଫର୍ ନଲେଜ୍ ଇନ୍ ଦ ଡୋମେନ୍ ଅଫ୍ ମାଇଣ୍ଡ କ୍ରିଏଟେଡ୍ ବାଇ ହିମ୍ସେଲ୍ଫ, ତେଣୁ ଯେଉଁ ସୃଷ୍ଟି କରି ଯେଉଁ ମନଟା ଯେଉଁ ଚିନ୍ତାଟା ଚିତାରେ କରିଛି ସେଇ ମନକୁ ନେଇ ସର୍ଫେସ୍ ମାଇଣ୍ଡ ଉପରେ ନେଇକରି ଆମେ କ'ଣ କରୁ ନା ନଲେଜ୍କୁ ସିକ୍ କରିବା ଖୋଜିବା ଆରମ୍ଭ କରୁଛୁ, ଏଣେ ତେଣେ ବୁଲିବା ଆରମ୍ଭ କରୁଛୁ, ଚେଞ୍ଜିଂ ଯେଉଁ ପୃଥିବୀ ଭିତରେ ୱାର୍ଲଡ ଅଫ୍ ଚେଞ୍ଜିଂ ଏରର୍ ଆଣ୍ଡ ଟ୍ରୁଥ୍, ତାର ଭିତରେ ଆମେ ବୁଲିବା ଆରମ୍ଭ କରୁଛୁ। ସେତେବେଳେ କ'ଣ କରୁଛି ନା ଏରର୍ ଗୁଡ଼ାକୁ ଟ୍ରୁଥ୍କୁ ଓଭରହେଲ୍ମ କରିବା ଆରମ୍ଭ କରୁଛି, ତାକୁ କ'ଣ କରିବାକୁ ନିଜକୁ ଏକ୍ସପ୍ରେସ୍ କରିବା ପାଇଁ ସେ କ'ଣ କରୁଛି ନା ବିଭିନ୍ନ ପ୍ରକାର ବାହାନା କରୁଛି। ଟ୍ରୁଥ୍ ସେତେବେଳେ କ'ଣ କରୁଛନ୍ତି ଯେଉଁ ଏରର୍କୁ ଯେତେବେଳେ ଡିସପ୍ଲେସ୍ କରିବ କେତେବେଳେ ନା ଟ୍ରୁଥ୍ ଆଉ ଏରର୍ ଭିତରେ ଯେତେବେଳେ କମ୍ବାଟ୍ ହେବ ଯୁଦ୍ଧ ହେବା ଆରମ୍ଭ କରିବ, ଯେହେତୁ ଏଣ୍ଡଲେସ୍ କମାଣ୍ଡ ସେତିକିବେଳେ କ'ଣ ପାଇଁ ନା ସର୍ଚିଂ ଫର୍ ଏ ନଲେଜ୍, ଯେଉଁଟାକି ସେ ବାସ୍ତବରେ ହେଉଛି କ'ଣ ତା ନିଜର ଯେଉଁ ଜ୍ଞାନରୁ ସେ ବିଚ୍ୟୁତ ହେଇଯାଇଛି, ଏ ଯେଉଁ ପରଭର୍ଟେଡ୍ ମାଇଣ୍ଡ ଭିତରେ ସର୍ଫେସ୍ ମାଇଣ୍ଡ ଭିତରେ ରହିକରି ସେ ଯେଉଁ ଅରିଜିନାଲକୁ ଯାହାକୁ ଭୁଲି ଯାଇଛି, ବର୍ତ୍ତମାନ କ'ଣ ହେଉଛି ଯେଉଁ ଏରର୍ ଆଉ ଟ୍ରୁଥ୍ର କମ୍ବାଟ୍ ଚାଲିଛି ସେଥିରେ ସେ କ'ଣ କରିବ ନା ଏ ଟ୍ରୁଥ୍ଟା ଏରର୍କୁ ଯେତେବେଳେ ଡିସପ୍ଲେସ୍ କରିବ, କିନ୍ତୁ ବାସ୍ତବରେ ହେଉଛି କ'ଣ ଏରର୍ଟା ବର୍ତ୍ତମାନ ଟ୍ରୁଥ୍କୁ ଲୁଚେଇ ଦେଇଛି, ଯେତେବେଳେ ଭୁଲ୍ଟା ସେଇ ଏରର୍ଟା ଯେତେବେଳେ ଟ୍ରୁଥ୍ରେ ଯେତେବେଳେ ଏରର୍କୁ ଡିସପ୍ଲେସ୍ କରିବ ସେତିକିବେଳେ ସେ କ'ଣ କରିବ ନା ଏମିତି କ'ଣ କରିବ ନା ବୁଝିବ ଯେଉଁ ନଲେଜ୍ ପାଇଁ ଯେଉଁ ଖୋଜା ଚାଲିଛି ସେ ଭାବିବ ଏଇ ହେଉଛି ବାସ୍ତବ ନଲେଜ୍, ଏଇଟା ହେଉଛି ମୋ ନିଜ ନଲେଜ୍, ଯେଉଁଥିପାଇଁ ମୁଁ କ'ଣ କରିଛି ସେଠୁ ଏତିକି ବାହାରିକରି ଆସିଥିଲି ଆଉ ଏଇଆକୁ ହିଁ ଖୋଜୁଥିଲି। ତେଣୁ ସେ ବର୍ତ୍ତମାନ ଯାହାକୁ ଯାଉଛି ଗୋଟେ ଅବସ୍କ୍ୟୁର ଗ୍ରାଉଣ୍ଡ ଭିତରେ ଖୋଜି ଖୋଜି ଏଣୁ ତେଣୁ ହେଇକରି ତା ଭିତରେ କ'ଣ କରୁଛି ନା ଯିବାକୁ ପ୍ରୟାସ କରୁଛି। ଯା ହଉ ଗୋଟେ ଛୋଟିଆ କଥା ଆଲୋଚନା କରିବା, ପୁଣି ଆମେ ତା ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବୁ। ଗୋଟେ ଗାଁରେ
ଗୋଟେ ମେଡିକାଲଟାଏ ଥାଏ, ବହୁତ ପୁରୁଣା କାଳର ଷ୍ଟୋରି, ଗାଁରେ ଗୋଟେ ମେଡିକାଲ ଥାଏ, ସେ ମେଡିକାଲଟା ଭଙ୍ଗା ଭାଙ୍ଗି ଭୁଙ୍ଗି ଯାଇଥିଲା, ତେଣୁ ମେଡିକାଲ ଭାଙ୍ଗିବା ପାଇଁ ଆଉ ପଇସା ତ ନାହିଁ ସେତେବେଳେ, ଏବେ ସିନା ଆପଣଙ୍କର MLA MP ସବୁ ଫଣ୍ଡସ ଲ୍ୟାଡ଼ ଫ୍ୟାଡ଼ ସବୁ MP ଗ୍ରାଣ୍ଟ ସେଠ ସବୁ ଯେଉଁ ଲ୍ୟାଡ଼ MLA ଲ୍ୟାଡ଼ ଏସବୁ ଜିନିଷ ଅଛି, କିନ୍ତୁ ସେତେବେଳେ ତ ସେସବୁ କିଛି ନଥିଲା, ସେଠୁ କେମିତି କ'ଣ କଲେ, କହିଲେ ଦେଖିବା ଯଦି ଧନୀ ଲୋକ ଅଛନ୍ତି ତାଙ୍କଠୁ କିଛି ସହାୟତା ନେଇ ପଇସା ପତ୍ର ନେଇକି ତାକୁ କ'ଣ କରିବା ନା ମନ୍ଦିରଟାକୁ ଟିକେ ସ୍ଥାପନା କରିବା, ମନ୍ଦିରଟାକୁ ଟିକେ ଇଏ କରିବା, ନୂଆ କରି ଗଢ଼ିବା ଆଉ। ତେଣୁ କ'ଣ କଲେ, ଗାଁ ଲୋକମାନେ ଦିନେ ସ୍ଥିର କଲେ, ସମସ୍ତେ ବସିଲେ, ବସିକିରି କ'ଣ କଲେ, ଖାଲି ଏକା ସାଙ୍ଗରେ ଯିବା ଚାଲ ତାକୁ ରିକ୍ୱେଷ୍ଟ କରିବା, ଯଦି କିଛି ପଇସା ପତ୍ର ଦେବ ଘର ସଜାଡ଼ିବେ ଆଉ। ସେ ଗାଁରେ ଗୋଟେ ମାନେ ପ୍ରବଳ ଜ୍ଞାନୀ ଲୋକଟିଏ ଥିଲେ, ଜ୍ଞାନୀ ଗୁଣୀ ପୁରା ଏକଦମ ପ୍ରବଳ ଜ୍ଞାନୀ ଲୋକ, ତାକୁ ସାଙ୍ଗରେ ନେଇକରି ସମସ୍ତେ କ'ଣ କଲେ ସେଠିକି ଯିବା ଆରମ୍ଭ କଲେ, ଯାଇ ପହଞ୍ଚିଲେ, ପହଞ୍ଚିଲା ବେଳକୁ ଦେଖିଲେ ସେ ଲୋକଟି କ'ଣ କରୁଛି, ସେଇ ସମୟରେ ଯେମିତି ଆପଣମାନଙ୍କୁ କାଲି ଏବେ ଯେଉଁ ଷ୍ଟୋରି ସବୁ କୁହା ହଉଥିଲା, ଯେମିତି କ'ଣ ହେଉଛି, ପୂଜାପୂଜି କରିସାରିକିରି ଯେମିତି ଜରାସନ୍ଧ ଯେମିତି ବାହାରକୁ ଆସିଥିଲା, ବଳି ଯେମିତି ବାହାରକୁ ଆସିଥିଲା, ଏମାନେ ସବୁ ଯାଇକରି ବର ମାଗୁଥିଲେ, କିଏ ତିନି ପାଦ ଭୂମି ମାଗୁଛି ତ କିଏ କ'ଣ କରୁଛି, ତା ସହିତ ଲଢ଼େଇ କରିବା ପାଇଁ ପରମିସନ୍ ମାଗୁଛି, ତେଣୁ ଏଇ ଯେଉଁ ଜିନିଷ ଭିତରେ ହେଉଛି ଭଗବାନଙ୍କର ପରିକଳ୍ପନା, ସେଟା ଯାହା ହେଉ, ତେଣୁ ସେତିକିବେଳେ ସେ କ'ଣ କରିଛନ୍ତି ନା, ଯାଇକିରି ପହଞ୍ଚିକିରି ସେ ପୂଜାପୂଜି କରିକି ବାହାରୁଛି, ଏ ତ ଅପେକ୍ଷା କରିକି ବାହାରେ ଠିଆ ହେଇଛନ୍ତି, ବାହାରି ଚାଲି ଆସିଲା, କ'ଣ ହେଲା, କୁଆଡ଼େ କେମିତି କ'ଣ ଆସି ପହଞ୍ଚିଲେ, ସେଠୁ ପ୍ରଣାମ କଲେ, କହିଲେ ଆଜ୍ଞା ଆମେ ଗୋଟେ ସହାୟତା ପାଇଁ ଆସିଛୁ। ନା କି ସହାୟତା, ମୁଁ ତ ଜୀବନରେ କାହାକୁ ସହାୟତା କିଛି ସାହାଯ୍ୟ ଫାହାଯ୍ୟ କରେନି, କି ସହାୟତା କରି ନେବା ପାଇଁ ତୁମେ ଏଠିକି ଆସିକରି ପହଞ୍ଚିଛ, କହିଲେ ଆଜ୍ଞା ସହାୟତା କ'ଣ, ମେଡିକାଲ ଘରଟା ଭାଙ୍ଗିଗଲାଣି, କେଉଁ ମୁହୂର୍ତ୍ତରେ ମେଡିକାଲଟା ନହେଲେ ଦେଶ ମାନେ ଗାଁର ଲୋକମାନେ ବଡ଼ ଅସୁବିଧା ପଡ଼ିବେ, ଆଉ ସେ ରହିବେ କେଉଁଠି, ତେଣୁ ଆପଣ କିଛି ସହାୟତା ସାହାଯ୍ୟ କରନ୍ତୁ, ଗୋଟେ କିଛି ହେଲ୍ପ କରନ୍ତୁ। ସେମାନେ ବୋଧେ ତାତ୍ସଲ୍ୟ କରିକି ଜୋରେ କରି ହସିଲା, କିଏ କିଛି ବୁଝିପାରିଲେ ନା, ସେଠୁ ରହିଲେ ସେଠି ବସିଛନ୍ତି, କାରଣ ନେବା ପାଇଁ ଯେତେବେଳେ ମାଗିବାକୁ ଯେତେବେଳେ ଆସିଥାନ୍ତି ମାନେ ସବୁବେଳେ ଆପଣ କ'ଣ କରିବେ, ଲୋୟର ଫେଜ୍ରେ ରହିବା କଥା, ତେଣୁ ରହିଲେ କିଛି କହୁନାହାନ୍ତି, ଚୁପଚାପ ଶୁଣୁଛନ୍ତି। ତାପରେ ଯେତେବେଳେ ଦେଖିଲା କିଛି କହୁନା, ତାକୁ କହିଲା, କହିଲା ଜାଣିଛ ମୁଁ କେମିତିକା ଲୋକ ନା କ'ଣ, ଆରେ ମୋ ସ୍ତ୍ରୀଟା ଆସିକିରି ପଡ଼ିଛି କ'ଣ ନା ମୃତ୍ୟୁ ବେଡ଼୍ରେ, ସେ ଖାଇବାକୁ ମାଗୁଛି ଟିକେ, କାହିଁକିନା ଆଉ ତାକୁ ମୁଁ ତାକୁ ଔଷଧ ଫୌଷଧ ଦେଉନି, ସେ ଖାଇବାକୁ ଟିକେ ମାଗୁଛି ଭଲ, ମୁଁ ତାକୁ ବି ଦେଉନାହିଁ। ମୋର ଗୋଟାଏ ଭାଇଟାଏ ଅଛି, ସେ କୋତରାରେ ପଡ଼ିଛି, କେଉଁ ମୁହୂର୍ତ୍ତ ମରିବ, ସେ ବଞ୍ଚି ମରିବା ବଞ୍ଚିବା ତା'ର ଠିକ୍ ନାହିଁ, ତାକୁ କ'ଣ କରିବା ପାଇଁ ନା, ତାକୁ ଟିକେ ଔଷଧ ମେଡିକାଲକୁ ନେଇକି ଯିବା କଥା, ମୋର ପଇସା ଖର୍ଚ୍ଚ ହେଇଯିବ ବୋଲିକରି ମୁଁ ତାକୁ ମେଡିକାଲକୁ ନେଉ। ତୃତୀୟରେ କ'ଣ ହେଇଛି ନା, ମୁଁ ଯେଉଁ ରହିଛି କେଉଁଠି, ମୋର ଯେଉଁ ପୁଅ ଗୁଡ଼ା ପିଲା ଗୁଡ଼ାକ କାଳେ ପଇସା ଖର୍ଚ୍ଚ କଲେ ସେ ପଇସା ଗୁଡ଼ାକ ମାନେ ଖର୍ଚ୍ଚ କରିଦେବ, କେତେବେଳେ ମାଗିଦେବେ, ସେଇଥିପାଇଁ ମୁଁ ସେଠୁ କ'ଣ କରିଛି, ତାକୁ ପିଲାଙ୍କୁ ପାଠ ବି ପଢ଼େଇଲି ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ସ୍ତ୍ରୀ ହେଉଛି ରୋଗିଣା, ମୋ ମା ବାପ ମରିବାକୁ ହେଲେଣି, ମୁଁ ତାକୁ ପଇସା ଦେଉନି, କାହିଁକିନା ମା ବାପା ସେ ଶୀଘ୍ର ମରିଗଲେ ମୋର ପଇସା କେମିତି ହବ, ତାକୁ ଗଲା, ତାଙ୍କ ଚାକର ପାଖରେ ବି ମୁଁ ତାକୁ ଦେଉନାହିଁ। ଭାଇ ମଧ୍ୟ ମରିକିରି ବଢ଼ିଛି, ଔଷଧ ଟିକେ ତାକୁ ଦେଉନି, ପିଲାମାନଙ୍କୁ ମୁଁ ଟଙ୍କା ଦେଉନି ପାଠ ପଢ଼ିବା ପାଇଁ, ପଇସା ଗୁଡ଼ାକୁ ଖାଲି କଞ୍ଚା ଟଙ୍କା ଗୁଡ଼ାକୁ ସାଇତିକି ରଖିଛି। ତେଣୁ ଚିନ୍ତା କରି ଦେଖନ୍ତୁ, ଯଦି ମୁଁ ଏଇଭଳିଆ ଲୋକ ହେଇଥିବି, ପଇସା ହେଉଛି ମୋର ବାପ ମା, ପଇସା ହେଉଛି ମୋର ଭଗବାନ, ମୁଁ କାହାକୁ ଦେବା ପାଇଁ ଚାହେଁନି, ସେଇଭଳିଆ କୃପା କାର୍ପଣ୍ୟ ଦୋଷ ଅପହ ଦୋଷ ଭାବ, ତେଣୁ ଏଇଭଳିଆ କୃପଣ ଦୋଷକୁ ନେଇକି ମୁଁ ବଡ଼ ହେଇଛି, ମୁଁ କାହାକୁ ଦେଉନି, ସେଇ ଟଙ୍କାକୁ ଦେଖି ଦେଖିକିରି ମରିଯିବି। ତେଣୁ ଚିନ୍ତା କରି ମୁଁ ନିଜ ପାଇଁ କିଛି କରୁନାହିଁ, ତମର ବଦାନ୍ୟତା ଚାରିଟି କରିବି କେମିତି, ତମେ ମେଡିକାଲ ସଫା କରିବ, କିଏ କେଉଁଠି ବଞ୍ଚିବ, କିଏ କେଉଁ ଡାକ୍ତର ଆସିବ, କେଉଁଠି ଚିକିତ୍ସା ହବ, ତେଣୁ ତମେ ଫେରିଯାଅ। ସେଠୁ ଏମାନେ କିଛି କହୁନଥାଏ ବସିଥାନ୍ତି, ହଠାତ୍ ସେ ଲୋକଟା ଯେମିତି ବଳି ଯେତେବେଳେ ଦେଖିଲା ବାମନ ଠିଆ ହେଇଛନ୍ତି, ସେସବୁବେଳକୁ କହିଲେ ହଁ କ'ଣ ମାଗୁଛ ମାଗ, ତିନି ପାଦ ଭୂମି ମାଗିଲେ, ଜରାସନ୍ଧ ଯେମିତି ପୂଜା କରି ଆସିଗଲା, କ'ଣ ମାଗୁଛ ମାଗ, ନା ଆମେ ତମ ସହିତ କୁସ୍ତି କରିବୁ, ପ୍ରତିଜ୍ଞା କରିଛ ଦେଇ କହ, ଦେଖିଲା ଆରେ ତମେ କ'ଣ ବ୍ରାହ୍ମଣ ଗୁଡ଼ିଏ ଆସିଛ, ଯାହା ଯେଉଁଠି ଦରକାର ଘର ପଡ଼ା ରାଜ୍ୟ କ'ଣ ମାଗିବା କଥା ମାଗି ନିଅ, ହେଲା ନାହିଁ ଇଏ ଠିକ। ସେଇଭଳିଆ ଯେତେବେଳେ ଏମାନେ ନିରବ ଭାଙ୍ଗିରେ ଠିଆ ହେଇଛନ୍ତି, କିଛି କହୁନି, ସେ ତା ଷ୍ଟୋରି କିଣି ସାରିଲା ପରେ, ତାପରେ ସେଠୁ କ'ଣ କଲେ, ଟିକେ ତାର ମନରେ ପରିବର୍ତ୍ତନ ଆସିଲା, ସେଠୁ ଦେଖିଦେଲା ସେ ଯେଉଁ ଜ୍ଞାନୀ ଲୋକଟା ବସିଛି, ସେଠୁ କହିଲା ଗୋଟାଏ କଣ୍ଡିସନରେ ମୁଁ ତୁମକୁ ଟିକିଏ ସହାୟତା କରିପାରେ, ୟାଙ୍କ ଭିତରେ ହେଉଛି ରେ ହୋପ୍, ଆସିଲେ ଏମିତି ତ ମନା କରୁଛି, ସେମିତି ଯଦି କାଳେ କେମିତି ବାଜିଗଲା କିଛି ଯଦି ହେଇଗଲା, ସେଠୁ କ'ଣ ନା, ସେଇ ଯେଉଁ ଜ୍ଞାନୀ ଲୋକଟାକୁ କହିଲେ, କହିଲେ ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ଯଦି ପ୍ରଶ୍ନର ଉତ୍ତରଟା ଦେଇଦେବ ତାହେଲେ ହୁଏତ ମୁଁ କିଛି ତୁମକୁ ସହାୟତା କରିପାରେ, କିନ୍ତୁ ବାସ୍ତବରେ ଜାଣିଥାଉ ମୋ ପ୍ରକୃତି ଏଇଆ, ମୁଁ କାହାକୁ ଦିଏ ନାହିଁ। ଏମିତି ଗୋଟେ କଣ୍ଡିସନରେ ଯଦି ମୁଁ ଜାଣିବି ଯେ ପ୍ରକୃତିରେ ତୁମେ ଜ୍ଞାନୀ ଲୋକ ଆସିଛ ଏମାନଙ୍କ ସାଙ୍ଗରେ, ସେମାନଙ୍କ ପ୍ରତି ମୋର କିଛି ଦୁର୍ବଳତା ନାହିଁ, ମୁଁ ସେ ତାଙ୍କୁ ଦେବା ପାଇଁ ଚାହୁଁନି, ଯଦି ତୁମେ ଏଇ କଥା ଚାହିଁବ ତାହେଲେ ମୁଁ ହୁଏତ ତୁମକୁ କିଛି ଦେଇଦେଇପାରେ। ସେଠୁ କହିଲା କ'ଣ କୁହ, କ'ଣ ଦେବା ପାଇଁ ଚାହୁଁଛୁ, କ'ଣ କ୍ୱେଶ୍ଚିନ୍ କୁହ। ନା ମୋର ଦୁଇଟା ଆଖି ଅଛି, ଯେଉଁ ଜ୍ଞାନୀ ଲୋକଟା କହୁଛି ସମସ୍ତଙ୍କର କ'ଣ ଚାରି ଚାରିଟା ଆଖି ଅଛି, ତୋର ଦୁଇଟା ଆଖି ଅଛି, ଆଉ ତ କହିପାରୁନି କାହିଁକିନା ସେ ତ ମନା କରିଦେଇ ସାରାଣି ଦେବ ନାହିଁ, ତେଣୁ ହସିବା ବି ପାରିବ ନା, ସେଣୁ ଚୁପଚାପ ବସିଲା, କହିଲା ମୋର ଦୁଇଟା ଆଖି ଅଛି, ସେ ଦୁଇଟାରୁ ଗୋଟାଏ ହେଉଛି ଅସଲି, ଗୋଟାଏ ହେଉଛି ନକଲି, ଏପର୍ଯ୍ୟନ୍ତ କେହି ଜାଣନ୍ତି ନା କେଉଁଟା ଅସଲି ଆଉ କେଉଁଟା ନକଲି, ଆଉ ତୁମେ ଯଦି ମୋତେ ଦେଖି ଯାଇକରି କହିଦେବ ତୁମେ କେଉଁଟା ଅସଲି କେଉଁଟା ନକଲି, ତାହେଲେ ହୁଏତ ଆଇ ମେ କନସିଡର୍ ମୁଁ କିଛି ଦେବି ବୋଲିକରି ଚିନ୍ତା କରିପାରେ।
ସେଠୁ ଏଇ କଥା ସମସ୍ତେ ତ ଶୁଣି ଶୁଣି ସେ ଜ୍ଞାନୀ ଲୋକ ବି ବସିଥିଲେ, ଏମିତି ଚାହିଁଲେ କହିଲେ କହିଦେଲେ ଦେବ ନା ଚେଷ୍ଟା କରିବି, କିଛି ଦେବା ପାଇଁ ଚେଷ୍ଟା କରିବି ଆଜ୍ ପର୍ ମାଇ ପ୍ରମିସ୍, କାରଣ ମୁଁ ପ୍ରକୃତରେ ଦେବା କଥା ନୁହେଁ, ମୁଁ ଆଜ୍ ପର୍ ପ୍ରମିସ୍ ମୁଁ ତାକୁ ଦେଇପାରେ, କହିଲେ ତମ ବାଁ ଆଖିଟା ହେଉଛି ନକଲି। ସାଙ୍ଗେ ସାଙ୍ଗେ ଲୋକଟା ମାନେ ଯେମିତି ସ୍ୱର୍ଗରୁ କଳି ଖସି ପଡ଼ନ୍ତି ନା ତଳକୁ, ସାଙ୍ଗେ ସାଙ୍ଗେ ବସିଗଲା, ପାଣି ଫାଣି ଦେଲା, ମୁଣ୍ଡ ଫୁଣ୍ଡ ସବୁ ପୋଛାପୋଛି କଲା, ପୋଛାପୋଛି କରିକିରି କହିଲା ବାବୁ ତମେ ଜାଣିଲ କେମିତି, ସତ କହିଛ, କ'ଣ ଦେବି ନ ଦେବି ସେ ତ ପର କଥା, କିନ୍ତୁ ଆଜ୍ ପର୍ ମାଇ ପ୍ରମିସ୍ କିଛି ଦେବା କଥା, କିନ୍ତୁ ମୋତେ ଗୋଟିଏ କଥାକୁ ଆଜି ପର୍ଯ୍ୟନ୍ତ କେହି ଯେତେବେଳେ ଡାକ୍ତର ବି ଚିହ୍ନିକି ତାଙ୍କ ଡାକ୍ତର ବି ମାନେ ମେଡିସିନ୍ ମଧ୍ୟ ଫେଲ୍ କରିଯାଉଥିଲା, ସେତେବେଳେ ମୋତେ କୁହ ତୁମେ ଜାଣିଲ କେମିତି। ସେଠୁ ସେ କହୁଛନ୍ତି ତୁମ ବାମ ଆଖିକୁ ମୁଁ ଯେତେବେଳେ ଦେଖିଲି, ଦୁଇଟା ଯାକ ଆଖିକୁ ଲକ୍ଷ୍ୟ କଲି, ତୁମ ବାମ ଆଖିକୁ ଦେଖିଲି ସେଠି କାରୁଣ୍ୟ ଥିଲା, ବଦାନ୍ୟତା ଥିଲା, ସେଥିରେ ଟିକେ ଚିନ୍ତା ଥିଲା, ସୁଚିନ୍ତା ଥିଲା, ତା ଭିତରେ କିଛି ସଦୟ ଭାବ ଥିଲା, ତା ଭିତରେ କିଛି ବଦାନ୍ୟତା ଭାବ ଦେଖୁଥିଲି, ତା ଭିତରେ କିଛି ମୁଁ ଦେଖୁଥିଲି ଯେମିତି ଦୟା ଭାବ ଦେଖୁଥିଲି, ତେଣୁ ମୁଁ ଜାଣିଲି ଯେ ଏଇଟା ନିଶ୍ଚିତ ଭାବରେ ତୁମର ନକଲି ଆଖି, କାରଣ ଅସଲି ଆଖିରେ କେବଳ କ୍ରୁରତା ଯନ୍ତ୍ରଣା, ଯେଉଁ ଯାହାକୁ ନେଇକି ଯେଉଁ ଷ୍ଟୋରି ସବୁ କହୁଛ, କେବଳ ଯନ୍ତ୍ରଣା ଦବା, ତାରି ଭିତରେ କ୍ରୁରତା ନିଷ୍ଠୁରତା ଏହିସବୁ ଜିନିଷ କେବଳ ଡାଣ ଆଖିରେ, କିନ୍ତୁ ବାମ ଆଖିରୁ ଅନ୍ତତଃ ଟିକେ ଲୁହ ଘୋଷୁଥିଲା, ଟିକେ କାରୁଣ୍ୟ, ଟିକେ ଦୟାଭାବ ଏଇସବୁ ଦେଖୁଥିଲି। ତେଣୁ ମୁଁ ଯେତେବେଳେ ଦେଖିଲି ତୁମେ ହେଉଛ ତୁମର ପ୍ରକୃତି ସହିତ, ବାମ ଆଖିଟା ତୁମେ ଖାପ ଖୁଆଉନି, ଅତଏବ ବାମ ଆଖିଟା ନିଶ୍ଚିତ ଭାବରେ ନକଲି ହେଇଥିବ ବୋଲିକି ମୁଁ କହିଦେଲି, ମୁଣ୍ଡରେ ହାତ ଦେଇ ବସିଥିଲା, ଏଇ ହେଉଛି ଜୀବନ। ତେଣୁ କହିବା ବାହୁଲ୍ୟ ହେଉଛି କ'ଣ ନା, ଏଇ ଯେଉଁ ମଣିଷ ଯେଉଁ ସର୍ଫେସ୍ ଭିତରେ ରହୁଛି, ତାରି ଭିତରେ ଯେଉଁ ଦୃଷ୍ଟିଶକ୍ତି ଅଛି, ତାର ଯେତେବେଳେ ଯେଉଁ ଏରର୍ ଅଛି, ତାରି ଭିତରେ ଯେଉଁ ଫଲସୁଡ୍ ଅଛି, ସେଇ ଯେଉଁ ଜିନିଷ ଗୁଡ଼ାକ ଯିବ କେମିତି, ନା ଯେଉଁ ଡୁଆଲିଟି ଭିତରେ ରହୁଛି, ଯେଉଁ ପାରାଡକ୍ସ ଭିତରେ ରହୁଛି, କେମିତି କ'ଣ ହବ ନା କନସିୟସ୍, କ'ଣ ହେଉଛି କନସିୟସ୍ ୟୁନିଅନ୍ ୱିଥ୍ ଦ ଡିଭାଇନ୍ କନସିୟସନେସ୍, ତାଙ୍କ ଭିତରେ ଯଦି ସଚେତନ ଭାବରେ ଯାଇକି ଯଦି ଆଇଡେଣ୍ଟିଫାଏଡ୍ ହେଇଯିବ, ଆଇଡେଣ୍ଟିଫିକେସନ୍ ଯଦି ହେଇଯିବ, ତାହେଲେ କ'ଣ ହବ ନା ଚାବିଟା ମିଳିଯିବ, ଆରମ୍ଭ କରିବ। କିନ୍ତୁ ମଣିଷ ବର୍ତ୍ତମାନ ଯେଉଁଥିରେ ରହୁଛି ସବୁଯାକ ଅସଲ ଆଖିର ଧର୍ମ, ଯାହା କ୍ରୁରତା ଯେଉଁ ସେ ଲୋକଟି କହିଲା, ଯେଉଁ କ୍ରୁରତା ନିଷ୍ଠୁରତା ଏଇସବୁ ଯେଉଁ ଜିନିଷ ମିଛ ମାୟା ଆରି ଭିତରେ ସେସବୁ ରହିଛି, ତେଣୁ ତାରି ଭିତରେ ଯେଉଁ ବାସ୍ତବରେ ତାର ପଛରେ ଯେଉଁ ନକଲି ଆଖି ହେଉ ବରଂ ତାରି ଭିତରେ ଯିଏ ଅଛି ସିଏ କ'ଣ କରୁଛି ଭାବୁଛି, କାରଣ ସତ୍ୟ ଆଡ଼କୁ ସେ ଟିକେ ଟିକେ ଅବଧାବିତ ହେଉଛି, ତେଣୁ ସେଇ ଯେଉଁ ଅବଧାବିତ ତାକୁ କରୁଛନ୍ତି କିଏ, ସେନା ପଛରେ ଥିବା ଆମର ଏଇ ଯେଉଁ ଭେଲ୍ ଭିତରେ ଥିବା ଡିଭାଇନ୍ ଇନହାବିଟାଣ୍ଟ ଯେଉଁ ପଢ଼ୁଛନ୍ତି ଡୁଏଲର, ଯେଉଁ ପରମାନେଣ୍ଟ ରେସିଡେଣ୍ଟ ସ୍ପିରିଟ, ଯେଉଁ ଯାହାକୁ ସବୁ ଆପଣ ପଢ଼ୁଛନ୍ତି, ତେଣୁ ତାରି ଭିତରେ ରହିବାରୁ ଜୀବନର ବାସ୍ତବତା ଆଡ଼କୁ ଆମେ ଟିକେ ଟିକେ ପାଦେ ପାଦେ ଯିବାକୁ ପ୍ରୟାସ କରୁଛୁ। ଯାହା ହଉ ଫେରିବା 68 ପେଜକୁ ଫେରି ଆସିବା, ତେଣୁ କ'ଣ କହୁଛନ୍ତି, ଆଜ୍ ୱାନ୍ ଫର୍ଗେଟିଂ ହି ସର୍ଚେସ୍ ଫର୍ ହିମସେଲ୍ଫ ଆଜ୍ ଇଫ୍ ହି ହ୍ୟାଡ୍ ଲଷ୍ଟ ଦ ଇନର୍ ଲାଇଟ୍ ହି ସିକ୍ସ ଆଜ୍ ଏ ସଜର୍ନର୍ ଲିଙ୍ଗରିଂ ଆମିଡ୍ ଆଲିଏନ୍ ସିନ୍ସ ହି ଜଣିଜ୍ ଟୁ ଏ ହୋମ୍ ହି ନୋଜ୍ ନୋ ମୋର। ତେଣୁ ବର୍ତ୍ତମାନ କ'ଣ କହୁଛନ୍ତି, ଯେଉଁ ଚାରୋଟି ଲାଇନ୍ର ଅର୍ଥ କହୁଛନ୍ତି, ଯାହା ହେଉଛନ୍ତି ଯେଉଁ ଇଭଲ୍ୟୁସନ୍ ଚାଲିଛି, ଯେଉଁ ଇଣ୍ଡିଭିଜୁଆଲ୍ କ'ଣ କରୁଛି ନା ସଂଘର୍ଷ କରିବା ଆରମ୍ଭ କରୁଛି, ତାର ଅରିଜିନାଲ୍ ସତ୍ତାରୁ, ଅରିଜିନାଲ୍ ଘରରୁ, ଅରିଜିନାଲ୍ ଆଲୋକରୁ, ଅରିଜିନାଲ୍ ରାଜ୍ୟରୁ ସେ ବର୍ତ୍ତମାନ କ'ଣ କରୁଛନ୍ତି ନା ଏପଟକୁ ପଳେଇ ଆସନ୍ତି, ତଳକୁ ପଳେଇ ଆସନ୍ତି। ତେଣୁ ବର୍ତ୍ତମାନ କ'ଣ କରିବାକୁ ଆରମ୍ଭ କରୁଛନ୍ତି, ଆଜ୍ ୱାନ୍ ଏ କ'ଣ କହୁଛନ୍ତି, ଆଜ୍ ୱାନ୍ ଫର୍ଗେଟିଂ ଇଜ୍ ସର୍ଚେସ୍ ଫର୍ ହିମସେଲ୍ଫ। ବର୍ତ୍ତମାନ ନିଜକୁ ନିଜେ ପାରାଡକ୍ସ ଯେଉଁ କହୁଛନ୍ତି, ନିଜକୁ ନିଜେ ଭୁଲି ଯାଇଛନ୍ତି ଏବଂ ଭୁଲି ଯାଇକରି କ'ଣ କରିଛନ୍ତି ନା ଖୋଜୁଛନ୍ତି, ଯେମିତି କସ୍ତୁରୀ ମୃଗ ନିଜ ଭିତରୁ ବାସ୍ନା ବାହାରୁଛି କିନ୍ତୁ ସେ ଭୁଲି ଯାଇଛି ତାହାର ବୋଲିକି ସେ ବିଶ୍ୱାସ କରିପାରୁନାହିଁ। ତେଣୁ ଏଇ ଜିନିଷ ଯାହାର ସେ ଯାହା ପ୍ରକୃତରେ ତାହାର ଏ ୱିଷ୍ଟମ୍ ତାଙ୍କର, ଲାଇଟ୍ ତାଙ୍କର, ଅମରତ୍ୱ ତାଙ୍କର, ଚେତନା ତାଙ୍କର, ସବୁଯାକର, କିନ୍ତୁ ଇଭଲ୍ୟୁସନ୍ରେ କ'ଣ ହେଇଛି ନା ସେ ସବୁଯାକ ଦେଇଛି ଏବଂ ତାକୁ ବର୍ତ୍ତମାନ କ'ଣ କହୁଛି ଇଭଲ୍ୟୁସନ୍ରେ ଖୋଜିବାରେ ବ୍ୟସ୍ତ। ଆଜ୍ ଇଫ୍ ହି ହ୍ୟାଡ୍ ଲଷ୍ଟ ଆନ୍ ଇନର୍ ଲାଇଟ୍ ହି ସିକ୍ସ ଆଉଟର୍ ଲାଇଟ୍ ତ ଯାହା ଅଛି ଅଛି, ଇନର୍ ଲାଇଟ୍ଟାକୁ ଯେଉଁଟାକୁ ସେ ହଜେଇ ଦେଇଛି ତାକୁ ସେ ସିକ୍ କରୁଛି, ବାଂଛା କରିବା ଆରମ୍ଭ କରୁଛି ଯେଉଁଟାକୁ ହି ହ୍ୟାଡ୍ ଲଷ୍ଟ। ତେଣୁ ବର୍ତ୍ତମାନ କହୁଛି ଫର୍ଗେଟ୍ ଥିଲା, ସର୍ଚ୍ଚ କରୁଥିଲେ, ତାକୁ ଲଷ୍ଟ ଯେଉଁଟା କରୁଥିଲେ, ପୁଣି ଫର୍ଗେଟ୍ କରୁଥିଲେ, ସର୍ଚ୍ଚ ଲେଖିଥିଲେ, ପୁଣି କହୁଛନ୍ତି ଲଷ୍ଟ, ତ ଲଷ୍ଟକୁ ସିକ୍ କରୁଛନ୍ତି, ଫର୍ଗେଟିଂକୁ ସର୍ଚ୍ଚ କରୁଛନ୍ତି। ବହି ଯଦି ଥିବ ତାକୁ ଦେଖୁଥିବେ, ଆଜ୍ ୱାନ୍ ଫର୍ଗେଟିଂ ଫର୍ଗେଟିଂକୁ ସର୍ଚ୍ଚ କରିବା ଆରମ୍ଭ କରୁଛନ୍ତି, ଆଜ୍ ଇଫ୍ ହି ହ୍ୟାଡ୍ ଲଷ୍ଟ ତାକୁ ଲଷ୍ଟକୁ କ'ଣ କରୁଛନ୍ତି ସିକ୍ କରିବା ଆରମ୍ଭ କରୁଛନ୍ତି, ଆଜ୍ ଏ ସଜର୍ନର୍ ଲିଙ୍ଗରିଂ ଆମିଡ୍ ଦ ଆଲିଏନ୍ ସିନ୍ସ। ସଜର୍ନର୍ ସେପଟେ କ'ଣ ଅଛି ନା ଆଲିଏନ୍ ସିନ୍ ଅଛି, ତାରି ଭିତରେ କ'ଣ କରୁଛନ୍ତି ନା ଲିଙ୍ଗର କରିବା ଆରମ୍ଭ କରୁଛନ୍ତି। ତାପରେ କହୁଛନ୍ତି ହି ଜଣିଜ୍ ଟୁ ଏ ହୋମ୍, ଯାତ୍ରା କରି ଚାଲିଛି ଯନ୍ତି ଯେଉଁ ଘରକୁ ଯାଉଛନ୍ତି, ସେ ଘରଟା ହେଉଛି କ'ଣ, ହି ନୋଜ୍ ନୋ ମୋର୍, ତାଙ୍କୁ ଜାଣିନାହାନ୍ତି। ସନ୍ଧ୍ୟାବେଳେ ଆପଣମାନେ ଯେମିତି କାମ ସରିକି ବର୍ତ୍ତମାନ କରୋନା ଅଛି, ଆପଣମାନେ ପ୍ରାୟ କେଉଁଠିକି ଯାଉନାହାନ୍ତି ବା ଧୀରେ ଧୀରେ ଚାଲିବା ଆରମ୍ଭ କଲେଣି, କିନ୍ତୁ ସନ୍ଧ୍ୟା ହେଇଗଲେ ଯୁଆଡ଼େ ଯାଉଛନ୍ତି ଯେମିତି ଘରକୁ ଫେରି ଆସନ୍ତି, କାରଣ ସେ ଘରଟାକୁ ଆପଣ ଜାଣିଛନ୍ତି ଏଇ ଘର ଏଇ ଲେନ୍ ଏତିକି ନମ୍ବର ଘରଟା ହେଉଛି ମୋର, କିନ୍ତୁ କ'ଣ କରିଛନ୍ତି ତାରି ଭିତରେ ଯଦି ଆପଣ ଭୁଲିଯିବେ ପ୍ରକୃତରେ ଘରର ଠିକଣା ତାକୁ ଯେମିତି ଖୋଜନ୍ତି ଠିକ ସେଇଭଳିଆ,
ନିଜର ଘର ଯାହା ଥିଲା ଏଠି ଯୋଉ ଘର ଯୋଉ ଜାଣିଛନ୍ତି ଯୋଉଟା ଅପ୍ରାକୃତ ଯୋଉଟା କ୍ଷଣସ୍ଥାୟୀ ଯୋଉ ଘର ତାକୁ ଆମେ ଖୋଜି ଖୋଜି ପହଞ୍ଚୁଛୁ, କିନ୍ତୁ ଅରିଜିନାଲ ଘର ଯୋଉଟା ଥିଲା ତାକୁ କ'ଣ କରିଛୁ ନା ଫର୍ଗେଟ୍ କରିଯାଇଛୁ, ଲଷ୍ଟ କରିଯାଇଛୁ, ତେଣୁ କ'ଣ କହୁଛି ଲିଙ୍ଗରିଂ କରିଦେଇଛୁ ଆଲିଏନ୍ସିଙ୍କୁ, ତାଙ୍କୁ ଲିଙ୍ଗରିଂ ମଧ୍ୟ ହେଇ ଚାଲିଛି। ଜର୍ଣ୍ଣିଜ୍ ଟୁ ଏ ହୋମ୍, ଯୋଉ ରାସ୍ତାକୁ ଯାଉଛନ୍ତି ଯାତ୍ରା କରୁଛନ୍ତି, ହି ନୋଜ୍ ନୋ ମୋର, ଜାଣିନାହାନ୍ତି ତାର ସଂଜ୍ଞା କୋଉଠି, ତାର ଠିକଣା କ'ଣ, ସେ କେମିତିକା ଘର ଜାଣିନାହାନ୍ତି ଯୋଉଥିରୁ ସେ ବାହାରିକରି ଆସିଥିଲେ। ତେଣୁ ଏଇ ଯୋଉ ମ୍ୟାଟର ଭିତରେ, ଇନଭଲ୍ୟୁସନ୍ ଅଫ୍ ଦ ମ୍ୟାଟର ଭିତରେ ଆସିଛନ୍ତି, ଇଣ୍ଡିଭିଜୁଆଲ କ'ଣ କହୁଛନ୍ତି ଷ୍ଟ୍ରଗଲ୍ସ, ସଂଘର୍ଷ କରୁଛନ୍ତି, ଏଠି ଆସିକରି ପହଞ୍ଚିକରି ଭୁଲି ଯାଇଛନ୍ତି। ଟ୍ରାଇଜ୍ ଟୁ ରିକଭର ଦିଜ୍ ଓନ୍ ଆଇଡେଣ୍ଟିଟି, ନିଜର ଯୋଉ ବାସ୍ତବ ଯୋଉ ଆଇଡେଣ୍ଟିଟିଟା ଅଛି ତାକୁ କ'ଣ କରୁଛନ୍ତି ଖୋଜୁଛନ୍ତି, ଯୋଉଟାକି କ'ଣ କରିଛନ୍ତି ଭିନ୍ ପୁଟ୍ ବିହାଇଣ୍ଡ ଦ ଇନଭଲ୍ୟୁସନ୍, ଯୋଉଟା ଇନଭଲ୍ୟୁସନ୍ ଆଣି ଛାଡ଼ିଲା ପରେ ଆପଣଙ୍କ ଯେ ଠିକଣା ଭୁଲି ଯାଇଛନ୍ତି, ଯେମିତି ଅନ୍ଧାରରେ ଆପଣଙ୍କ ଆଖିରେ କ'ଣ କରୁଛି କପଡ଼ା ବନ୍ଧା ହେଇକରି ଆଣିକରି ଗୋଟେ ଜାଗାରେ ଛାଡ଼ି ଦିଆଯାଇଛନ୍ତି, ଆପଣ ଖୋଜି ପାଉନାହାନ୍ତି ବାଟ ପାଉନାହାନ୍ତି, ସେଇଭଳିଆ ଅବସ୍ଥା ହେଇଛି। ତାପରେ କ'ଣ ହେଉଛି ଏକ୍ସଟର୍ନାଲ ନଲେଜକୁ ନେଇକରି, ଆବସେନ୍ସ ଅଫ୍ ଇନର ଲାଇଟ୍ ନାହିଁ, ଏକ୍ସଟର୍ନାଲ ନଲେଜରେ ନେଇକରି ସେ କ'ଣ କରୁଛନ୍ତି ତାକୁ ଖବର ଖୋଜାଖୋଜି କରିବାରେ, ସେ ଅବସ୍କ୍ୟୁରିଟି ମଧ୍ୟରେ ଏ ଯେଉଁ ଇଭଲ୍ୟୁସନ୍ ପ୍ରୋସେସରେ ତାକୁ ଖୋଜିବାରେ ବ୍ୟସ୍ତ, ତେଣୁ ସେତିକିବେଳେ କ'ଣ କରୁଛନ୍ତି ଜଣାପଡ଼ୁଛନ୍ତି ଯେ ସରାଉଣ୍ଡିଂରେ ମୁଁ ନିଜେ ହାରିଯାଇଛି, ସେଠି ଯାଇ ପହଞ୍ଚିବାର ସମ୍ଭାବନା ବହୁତ କମ୍ ଅଛି ଜଣାପଡ଼ୁଛନ୍ତି। କେମିତି କ'ଣ ସେଇ ଯେଉଁ ନେଟିଭ୍ ଷ୍ଟେସନକୁ ଫେରିବାକୁ ଚାହୁଁଛନ୍ତି, କିନ୍ତୁ ସେ କ'ଣ ହେଉଛନ୍ତି ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ ବା ଡାଇରେକ୍ଟ ଟଚ୍ଟା ଆପଣଙ୍କର ଆଣ୍ଡ ଇଫେକ୍ଟିଭ୍ ନଲେଜ୍ ନାହିଁ, ତେଣୁ ସେଥିପାଇଁ କ'ଣ କରୁଛନ୍ତି ଏଠି ଆସିକରି କ'ଣ କରୁଛନ୍ତି ଖୋଜିବାରେ ବ୍ୟସ୍ତ, କିନ୍ତୁ ପାଇବାର ସମ୍ଭାବନା ବହୁତ କମ୍, କାରଣ ସେ ରାସ୍ତା ଜାଣିନାହାନ୍ତି ବାଟ ଜାଣିନାହାନ୍ତି, ନଲେଜ୍ ମଧ୍ୟ ଆମ ପାଖରେ ନାହିଁ। ତାପରେ ନେକ୍ସଟ ଲାଇନ୍ କହୁଛନ୍ତି ହି ନୋଜ୍ ସେଲ୍ଫ ଟ୍ରୁଥ୍, ହି ସିକ୍ସ ହୁ ଇଜ୍ ଦ ଟ୍ରୁଥ୍, ହି ନୋଜ୍ ସେଲ୍ଫ ଟ୍ରୁଥ୍, କିନ୍ତୁ ସେ ଜାଣିଛନ୍ତି କ'ଣ କରିଛନ୍ତି ଦ ଟ୍ରୁଥ୍ ଅଫ୍ ଦ ସେଲ୍ଫ, ସେଲ୍ଫ ଟ୍ରୁଥ୍, ସତ୍ୟକୁ ଜାଣିଛନ୍ତି, ହି ସିକ୍ସ ଯାହାକୁ ସେ ଇଚ୍ଛା କରୁଛନ୍ତି କାମନା କରୁଛନ୍ତି, ହୁ ଇଜ୍ ଦ ଟ୍ରୁଥ୍, ସେହି ଏକମାତ୍ର ହେଉଛନ୍ତି ସତ୍ୟ, ଯୋଉ ସେଲ୍ଫର ଟ୍ରୁଥ୍ ହେଉଛି ସତ୍ୟ, ଆଉ ଯୋଉ ସତ୍ୟ ଆମେ ଦେଖୁଛୁ ଦୁନିଆରେ ସବୁଯାକ ଇଏ ସତ୍ୟର କିଛି ଅର୍ଥ ନାହିଁ, ନିଜକୁ ନିଜ ମଧ୍ୟ ଆଉ କିଛି ଦିନ ଗଲା ପରେ ଯଦି ଆପଣ ଯୋଉ 16 ବର୍ଷର 6 ବର୍ଷର ଛବିକୁ 16 ବର୍ଷର ଫଟୋ ସହିତ ଏବଂ 16 ବର୍ଷର ଫଟୋ ସହିତ ବର୍ତ୍ତମାନକୁ ଯଦି ଆପଣ ମିଳାନ୍ତି, ଦେଖିବେ ଯେ ମୁଁ ଆଇ ଆମ୍ ଲସ୍ ସମୟର, ଇଏ ଆକ୍ଚୁଆଲି ମୁଁ ନୁହେଁ, ନିଜେ ମଧ୍ୟ ଖାଲି କ'ଣ ନିଜକୁ ନିଜେ ଗୋଟେ ପ୍ୟା ତାଳି ପକା ଜୀବନ ଆସିଯାଉଛନ୍ତି, ଯେମିତି ତାଳି ପକା ଜୀବନ ବଞ୍ଚୁଛନ୍ତି ଯୋଉ ଇଭୋରସିଲା ଷ୍ଟ୍ରକ୍ଚରରେ ଷ୍ଟ୍ରଗଲରେ ଆମେ କ'ଣ କରୁଛୁ ନା ଅଣ୍ଡରଗୋ କରି କରି ଚାଲିଛୁ, ସେ ଯୋଉ ଯୋଉ ଏକ୍ସପିରିଏନ୍ସ ଗୁଡ଼ାକ ଗେନ୍ କରୁଛନ୍ତି, ଯୋଉଟା ଆସିମିଲେଟ୍ କରୁଛନ୍ତି, ଏ ଯୋଉ ସିଏ କ'ଣ କରୁଛନ୍ତି ଏକ୍ସପିରିଏନ୍ସରେ ନିଶ୍ଚିତ ଭାବରେ ଚାଲିଛନ୍ତି, କିନ୍ତୁ ବାସ୍ତବ ସତ୍ୟ ହେଉଛି ହି ଫର୍ଗେଟ୍ସ ଦାଟ୍ ହି ହିମସେଲ୍ଫ ଇଜ୍ ଦ ଟ୍ରୁଥ୍ ଅଫ୍ ଟ୍ରୁଥ୍ସ। ଆପଣଙ୍କୁ କେତେବେଳେ ବୁଝାଯିବ ଆପଣ ସେଇ ପରମ ସତ୍ୟ ବୋଲି କେବେ ଭାବୁଛନ୍ତି? ଅନେକ ଲୋକ ବେଳେବେଳେ ପଚାରେ, ସବୁବେଳେ ନୁହେଁ, ବେଳେବେଳେ ପଚାରେ, ଆଜି ମଧ୍ୟ ଅନେକ ଲୋକ ଥିଲେ ତା ଭିତରେ ଯେଉଁମାନେ ଇଭିନ୍ କଟକରୁ ଯାଇଥିଲେ, ଇଆଡ଼ୁ ସେ ଲୋକ କେଉଁଠୁ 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 ଲୋକ ସବୁ ଯାଇଥିଲେ, 150 ଲୋକ ପାଖାପାଖି ଥିଲେ, ରୋଷେଇ ତ 150 ଲୋକଙ୍କ ପାଇଁ ହେଇଥିଲା, ସେଠି ମୁଁ ଯାହା ଲକ୍ଷ୍ୟ କରୁଛି ଯାଇଥିଲି, ମୁଁ ପଳେଇ ଆସିଲି, ଅଧାରୁ ପଳେଇ ଆସିଲି ଆପଣମାନଙ୍କ ପାଇଁ, ତେଣୁ ସେ ଯେତେବେଳେ ପଚାରୁଛି ଆପଣ ଏଇଆ ବୋଲିକରି କେବେ ଭାବିଛନ୍ତି? ସମସ୍ତେ ନିରବ, ବକ୍ତା ନିରବ, ଅର୍ଗାନାଇଜର ନିରବ, ଶ୍ରୋତା ନିରବ, କ୍ଲାସରେ ବସୁଥିବା ଲୋକ, ଟ୍ରୁଥ୍ ଅଫ୍ ଟ୍ରୁଥ୍ସ କେବେ ଚିନ୍ତା କରିଛନ୍ତି? ନାହିଁ। ତ ଆମେ ସତ୍ୟମ ସତ୍ୟମ ଯାହା କହୁଛନ୍ତି, ସୁପ୍ରିମ୍ ଟ୍ରାନ୍ସେଣ୍ଡେଣ୍ଟ ତାକୁ କହୁଛନ୍ତି, ଯୋଉଟାକି ଇଣ୍ଡିଭିଜୁଆଲ ହେଇକି ରହିଛନ୍ତି, ଆପଣମାନଙ୍କ ଭିତରେ ଭଗବାନ ଅଛନ୍ତି, ଆପଣ ମାନିଫେଷ୍ଟରେ ଆସିକରି ପହଞ୍ଚନ୍ତି, ଆପଣଙ୍କର ସଂଜ୍ଞା ଅରିଜିନାଲି ଯାହା ଭାବୁଛନ୍ତି ତାହା ନୁହଁ, ଏଇ କଥା ଭାବୁଛନ୍ତି ସେ ଏବେ ବି ଡାଉଟ୍, ସେ ଏବେ ବି ମାନେ କହନ୍ତି ନା, ଯେମିତି କହନ୍ତି ନା ମୁଁ ଛାତି ଛୁଇଁ କହୁଛି, ଆଖି ଛୁଇଁ କହୁଛି ଏଇଟା ସତ୍ୟ ବୋଲିକରି ମଣିଷ ଏପର୍ଯ୍ୟନ୍ତ ମଧ୍ୟ ଚିନ୍ତା କରୁନି, ଯେ ତ ହବା କଥା ତ ପର କଥା, ସେ କେବେ ହବ କ'ଣ କରିବ ସେ ତ ପରର କଥା, ଆଖି ନିଜର କନଫିଡେନ୍ସ ନାହିଁ ଯେ ନିଜର ବାସ୍ତବତା ନାହିଁ ଯେ ସିଏ ହେଉଛନ୍ତି କ'ଣ ନା ମୁଁ ହେଉଛି ଏଇ ବୋଲିକରି, ମୁଁ ଏଇଥିରେ ଥିଲି, ମୋର ବାସ୍ତବ ଠିକଣା ଏଇଆ, ମୁଁ ହଜେଇ ଦେଇଛି, ମୁଁ ଯାହାକୁ ଖୋଜୁଛି ୱିଷ୍ଟମକୁ ଖୋଜୁଛି, କିନ୍ତୁ ନଲେଜ୍ ବୋଲିକରି କହିବାକୁ ଯାହା ଯାଉଛି, ଏ ଯୋଉ ପାର୍ଥିବ ନଲେଜ୍ ଆ ଭିତରେ କ'ଣ କହୁଛି ନା ମୁଁ ମାନେ ପଡ଼ୁଛି ଭାଙ୍ଗୁଛି, ଭାବୁଛି ଭୁଲୁଛି, ଏରର୍ ଆଉ ଟ୍ରୁଥ୍ ୟାରି ଭିତରେ ବୁଲୁଛି, ଏଇ ଯୋଉ ସତ୍ୟ ଭିତରେ ମୁଁ ରହିଛି, ଏଟା ବାସ୍ତବ ସତ୍ୟ ନୁହେଁ, ୟାକୁ ଜାଣିପାରୁନୁ କି ବୁଝିପାରୁନୁ ତାରି ଭିତରେ ରହୁଛୁ। ତାପରେ କହୁଛନ୍ତି ହି ଇଜ୍ ଦ ପ୍ଲେୟାର ହୁ ବିକେମ୍ ଦ ପ୍ଲେ, ହି ଇଜ୍ ଦ ଥିଙ୍କର ହୁ ବିକେମ୍ ଦ ଥଟ୍, ଏଇ ହେଉଛି ବାସ୍ତବତା, ସିଏ ଯଦି ଏଇ ଆସିବେ, ହି ଇଜ୍ ଦ ପ୍ଲେୟାର ହୁ ବିକେମ୍ ଦ ପ୍ଲେ, ସିଏ ହେଉଛନ୍ତି ଖେଳିଲାବାଲା, ପ୍ଲେ ଯିଏ ଖେଳେ ସିଏ ହେଉଛନ୍ତି ପ୍ଲେୟାର କ୍ୟାପିଟାଲ ପି, ହୁ ବିକେମ୍ ଦ ପ୍ଲେ, ସେ କ'ଣ ଆସିଛନ୍ତି ବର୍ତ୍ତମାନ ସେ ୱାର୍ଲଡ ଗେମ୍ରେ, ସେ କ'ଣ କରିଛନ୍ତି, ସେ ନିଜେ ନିଜକୁ ଏକ୍ସଟେନ୍ସନ୍ କରିଛନ୍ତି, ପ୍ରୋଜେକ୍ଟ କରିକି ଆସିଛନ୍ତି, ତଳକୁ ଆସିଛନ୍ତି, ହି ଇଜ୍ ଦ ଥିଙ୍କର, ସବୁଯାକ ଚିନ୍ତାର ଅଧିକାରୀ, ସେ ଚିନ୍ତା କଲାବାଲା କ୍ୟାପିଟାଲ ଟି, ବର୍ତ୍ତମାନ ହୁ ବିକେମ୍ ଦ ଥଟ୍, ସେ କ'ଣ କରିଛନ୍ତି ସେଇ ଯୋଉ ଚିନ୍ତା ଭିତରକୁ ଆସିଛନ୍ତି, ସେ ଥଟ୍ ଭିତରକୁ ଆସିଛନ୍ତି, ତେଣୁ ବର୍ତ୍ତମାନ ହେଉଛନ୍ତି କ'ଣ ଏଇ ଯୋଉ ମାନିଫେଷ୍ଟେସନ ପ୍ଲେ ଅଫ୍ ମାନିଫେଷ୍ଟେସନ ଯୋଉ ଚାଲିଛି ତା ଭିତରେ ସେ ନିଜକୁ କ'ଣ କରୁଛନ୍ତି ଅନରୋଲିଂ, ରୋଲିଂ ଥିଲେ ଅନରୋଲିଂ କରିଦେଉଛନ୍ତି, ପ୍ରୋଜେକ୍ଟ କରୁଛନ୍ତି, ସେ ପ୍ଲେୟାର ହେଇଯାଇଛନ୍ତି ଖେଳିବା ପାଇଁ, ଠିକ୍ ସେଇଭଳିଆ ସେ କ'ଣ କରୁଛନ୍ତି ଆଉ ଥରେ କ'ଣ କରୁଛନ୍ତି ପରସିଭ୍ ଦ ଟ୍ରୁଥ୍ ଟୁ ବି ମାନିଫେଷ୍ଟେଡ, ସେ ଯୋଉ ସତ୍ୟଟା ଯିଏ ଅଭିବ୍ୟକ୍ତ ହେବା ପାଇଁ ପ୍ରକାଶିତ ହେବା ପାଇଁ ଚାହୁଁଛି ତାକୁ କ'ଣ କହୁଛନ୍ତି ତା ଭିତରେ ଯୋଉ କନସିପ୍ଟ ଆଇଡିଆ, ଗୋଟେ ଆଇଡିଆଟା ଲୁଚିକିରି ରହିଛି କସ୍ମି, ସେ କନସିପ୍ଟ ରଖିଛନ୍ତି, ସେଇ ଗୁଡ଼ାକୁ କ'ଣ କହୁଛନ୍ତି ନା ଥଟ୍ ହେଇକରି ଏଠିକି ଆସିବ, ପ୍ରୋଜେକ୍ଟେଡ୍ ହେବ ଅନ୍ ଦେୟାର ୱେ ଟୁ ଏକ୍ସିକ୍ୟୁସନ୍, ସେଇ ଯୋଉ ସତ୍ୟ, ସେଇ ଯୋଉ ଗେମ୍ ସିଏ ଆସିକିରି ପହଞ୍ଚିବ, ନହେଲେ ନାହିଁ।
ପିଲା ଖେଳୁଛନ୍ତି, ବର୍ତ୍ତମାନ ତାକୁ ଦେଖୁଛନ୍ତି ଅଧଘଣ୍ଟା ପର୍ଯ୍ୟନ୍ତ ସେ ବହୁ ବହୁକା ଖେଳ ଖେଳୁଛନ୍ତି, ତାପରେ ଦେଖିବେ ଏଇଟା ଭଲ ଲାଗୁନି ଚାଲ ହାଇଡ୍ ଆଣ୍ଡ ସିକ୍ ଖେଳିବା, ତାପରେ କିଛି ସମୟ ପରେ ଚାଲ ଆମେ ଲୁଡ଼ୁ ଖେଳିବା, ଏମିତି ଖେଳି ଖେଳି ଯଦି ପ୍ରତି ମୁହୂର୍ତ୍ତରେ ବଦଳାଇବା ଆରମ୍ଭ କରୁଛନ୍ତି, ଆମେ ମଧ୍ୟ ସେଇଭଳିଆ ଜୀବନକୁ ବଦଳି ବଦଳି ଚାଲିଛୁ। କିନ୍ତୁ ଯେତେବେଳେ ଭଗବାନ ଯେଉଁ ଖେଳ, ସିଏ ଯେତେବେଳେ ପ୍ରୋଜେକ୍ଟେଡ୍ ହେଇଯିବେ, ସିଏ ଯେଉଁ ଗେମ୍ ଖେଳିବେ, ସେଇ ଯେଉଁ ସିଏ କ'ଣ କରିଛନ୍ତି ଥିଙ୍କର ଅଛନ୍ତି, ସିଏ ଯେତେବେଳେ ନିଜେ ଥଟ୍ ଭିତରକୁ ଆସିଯିବେ, ଆମେ ଏଣେ ତେଣେ ଥଟ୍ କରିବା ନାହିଁ କି ଏଣେ ତେଣେ ଗେମ୍ ଖେଳିବା ଆରମ୍ଭ କରିବା ନାହିଁ, କାରଣ ଆମେ ସତ୍ୟଟାକୁ ଜାଣିବା ଦରକାର। ତେଣୁ ସେଇ ବର୍ତ୍ତମାନ ସେଇ ଜିନିଷ କରିବା ପାଇଁ ସେ ଆସି ପହଞ୍ଚିଲେ। ହି ଇଜ୍ ମେନି ହୁ ଆର୍ ଦ ସାଇଲେଣ୍ଟ ୱାନ୍। ବର୍ତ୍ତମାନ କ'ଣ କରୁଛନ୍ତି ନା, ଅସଂଖ୍ୟ ଡାକରେ ଭଗବାନ ଚାହିଁଲେ ଏକରୁ ଏକଶ୍ୟ ବହୁଶ୍ୟାମି, ଏକରୁ ବହୁଶ୍ୟ ଅଧ ହେଇଯିବା ପାଇଁ ଚାହିଁଲେ ଉପନିବେଶ ଆପଣମାନେ ଜାଣିଛନ୍ତି, ମେନି ହାଭ୍ ଇସ୍ୟୁଡ୍ ଆଉଟ୍ ଅଫ୍ ଦ ୱାନ୍। ଉପନିଷଦ ଆପଣଙ୍କୁ କହିଲା ଏକ ଥିଲେ, ମେନି ହାଭ୍ ଇସ୍ୟୁଡ୍ ଆଉଟ୍ ଅଫ୍ ଦ ୱାନ୍, ଏକରୁ ଅନେକ ଆସିଲେ। ଏଠି କ'ଣ କଲେ ନା, ସେଥିପାଇଁ ସେ ଚାହିଁଲେ ଏକରୁ ଅଧିକ ହେଇଯିବା ପାଇଁ। ହି ଇଜ୍ ଦ ମେନି ହୁ ଆର୍ ଦ ସାଇଲେଣ୍ଟ ୱାନ୍। ବର୍ତ୍ତମାନ ଯାହାକୁ ଦେଖୁଛନ୍ତି ସେ ହେଉଛନ୍ତି ବହୁତ, ସମସ୍ତଙ୍କ ଭିତରେ ସେ ସ୍ପାର୍କ ରହିଛି, ସମସ୍ତଙ୍କ ଭିତରେ ଆପଣ ଯଦି ଅସଂଖ୍ୟ କୋଟି ଅନନ୍ତ କୋଟି ଲୋକ ସତ୍ତା ଭିତରେ ତାଙ୍କର ସତ୍ତା ଅଛନ୍ତି। ସିଏ କ'ଣ କଲେ ନା, ମେନି ଏକ୍ଜିଷ୍ଟ କରୁଛନ୍ତି କିନ୍ତୁ ସେ ତାଙ୍କର ଏକତ୍ଵକୁ କେବେ ଭୁଲି ନାହାନ୍ତି। ଫର୍ ଦ ମେନି ଏକ୍ଜିଷ୍ଟ, ଏପର୍ଯ୍ୟନ୍ତ ସେ ରହୁଛନ୍ତି ଆଣ୍ଡ ଫଙ୍କସନ୍ ଅନ୍ ଦ ବେସ୍ ଅଫ୍ ଦ କମନ୍ ୱାନ୍ନେସ୍। ଏଇ ଯେଉଁ ଏକ ବୋଲିକରି କହୁଛନ୍ତି, ବେଶୀ ବୋଲିକରି କହୁଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟଧାରା ହେଉଛି କ'ଣ ନା, ଅନ୍ ଦ ବେସିସ୍ ଅଫ୍ ଦ ୱାନ୍ନେସ୍, ସେଇ ଏକତ୍ଵ ଭିତରେ ତାଙ୍କର ବେସ୍ର ଅଛି। ତେଣୁ ତାର ଭିତରେ ରହୁଛନ୍ତି, ସେ ହେଉଛନ୍ତି କ'ଣ ନା, କେମିତି କ'ଣ ନା, ହେଇ ଯେଉଁ ସ୍ପାର୍କସ୍ ଅଫ୍ ଏ ଫାୟାର, ଉପନିଷଦ ଯେମିତି କହିଛି ଆପଣଙ୍କୁ ସ୍ପାର୍କସ୍ ଅଫ୍ ଏ ଫାୟାର, ସେମିତି କହୁଛନ୍ତି ସ୍ପାର୍କ ଅଫ୍ ଦ ଆବ୍ସୋଲ୍ୟୁଟ୍, ଆପଣ ଜାଣିଛନ୍ତି ତାରି ଭିତରେ ସେ ସମସ୍ତଙ୍କ ଭିତରେ ରହିଛନ୍ତି। ହି ଇଜ୍ ଦ ମେନି ହୁ ଆର୍ ଦ ସାଇଲେଣ୍ଟ ୱାନ୍, ଏକ ଥିଲେ ନିଜକୁ ଚାହିଁଲେ ଅଲଗା ହେଇଯିବା ପାଇଁ, ଅନନ୍ତ ହେଇଯିବା ପାଇଁ ତେଣୁ ଆସିଲେ। ଇନ୍ ଦ ସିମ୍ବଲ ଫିଗର୍ସ ଅଫ୍ ଦ କସ୍ମିକ ଫୋର୍ସ ଆଣ୍ଡ ଇନ୍ ହର୍ ଲିଭିଂ ଆଣ୍ଡ ଇନାଟିମେଟ୍ ସାଇନ୍ସ ଆଣ୍ଡ ଇନ୍ ହର୍ କମ୍ପ୍ଲେକ୍ସ ଟ୍ରେସରୀ ଅଫ୍ ଇଭେଣ୍ଟସ୍ ହି ଏକ୍ସପ୍ଲୋର୍ସ ଦ ସିସ୍ଲେସ୍ ମିରାକଲ୍ ଅଫ୍ ହିମ୍ସେଲ୍ଫ। ନିଜ ଭିତରେ ସେ କ'ଣ କରୁଛନ୍ତି ନା, ଏକ୍ସପ୍ଲୋର୍ କରିବା ଆରମ୍ଭ କରୁଛନ୍ତି। କ'ଣ କରିବାକୁ ହେଲେ, କ'ଣ କହିଲେ ପ୍ରଥମେ କହିଲେ, ଇନ୍ ଦ ସିମ୍ବଲ ଫିଗର୍ସ ଅଫ୍ ଦ କସ୍ମିକ ଫୋର୍ସ, ଯେଉଁ କସ୍ମିକ ଫୋର୍ସ ଇନ୍ ଅପରେସନ୍ ଯାହାକୁ ଅଛନ୍ତି, ଏଇ ଯେଉଁ କାମ ଗୁଡ଼ା ଚାଲିଛି ବର୍ତ୍ତମାନ ୟୁନିଭର୍ସରେ, ତେଣୁ ସିଏ ହେଉଛି କ'ଣ, ସବୁ ଗୁଡ଼ାକ ଦେ ଆର୍ ସିକ୍ରେଟ୍ ଡିଜାଇନ୍, ଡିଜାଇନ୍ ହେଇଛି ସିକ୍ରେଟ୍ଲି, ନିଜକୁ ଏକ୍ସପ୍ରେସ୍ କରୁଛନ୍ତି ମୁଭିଂ ଅର୍ ଅନ୍ମୁଭିଂ, ସେମାନେ କ'ଣ କରୁଛନ୍ତି, ତେଣୁ ତାରି ଭିତରେ ସେ କ'ଣ କରୁଛନ୍ତି, ଏକ୍ସପ୍ରେସନ୍ କରିବା ଆରମ୍ଭ କରୁଛନ୍ତି। ଏଇ ଯେଉଁ ଡିଭାଇନ୍ ଇଣ୍ଡିଭିଜୁଆଲ୍ ଯାହାକୁ କହୁଛନ୍ତି, ସେ ସ୍କାନ୍ସ, ଏଇ ଯେଉଁ ଫେନୋମିନନ୍ ଯେଉଁଟା ବି ୱାଇଲ୍ଡ ଭାବ ପ୍ରମଣ କରୁଛି, ବି ୱାଇଲ୍ଡର କରୁଛି, ବିହଳିତ କରୁଛି, ଇନ୍ ଅର୍ଡର୍ ଟୁ ଫାଇଣ୍ଡ ଦ ସିଗ୍ନିଫିକାନ୍ସ ଅଫ୍ ଦ ଇସ୍ୟୁ ଆଣ୍ଡ ଇସ୍ୟୁ, ଆ ପଛରେ ସିଗ୍ନିଫିକାନ୍ସ କ'ଣ ଅଛି, ତା ଭିତରେ ଘଟଣା କ'ଣ ଅଛି, ଇସ୍ୟୁ କ'ଣ ଅଛି, ଫେନୋମିନା ଯେଉଁ ଡାକ ରହିଛି ତାକୁ ପାଇଁ, ତାପରେ କହୁଛନ୍ତି ତାରି ଭିତରେ ରହିବାକୁ ଯାଉଛନ୍ତି ଯେଉଁ କସ୍ମିକ ଗ୍ରେଟର ସେଲ୍ଫ, ଦ୍ୟାଟ୍ ଇଜ୍ ଏ କସ୍ମିକ ଆବୋର୍ଡ, ଯିଏକି ଉପରେ ରହିଛନ୍ତି ତାକୁ ଖୋଜିବା ପାଇଁ। ହି ଏକ୍ସପ୍ଲୋର୍ସ ଦ ସିସ୍ଲେସ୍ ମିରାକଲ୍ ଅଫ୍ ହିମ୍ସେଲ୍ଫ, ନିଜର ଯେଉଁ ସିସ୍ଲେସ୍ ନିରବଚ୍ଛିନ୍ନ ଯେଉଁ ମିରାକଲ୍ ଗୁଡ଼ା ଚମତ୍କାରିତା ଅଛି, ତାକୁ ସେ କ'ଣ କରୁଛନ୍ତି, ଏକ୍ସପ୍ଲୋରେସନ୍ କରୁଛନ୍ତି। ଇନ୍ ଦ ସିମ୍ବଲ୍ ଫିଗର୍ ଅଫ୍ ଦ କସ୍ମିକ ଫୋର୍ସ, କସ୍ମିକ ଫୋର୍ସର ସିମ୍ବଲ୍ ଫିଗର୍ ହିସାବରେ, ଆଣ୍ଡ ଇନ୍ ହର୍ ଲିଭିଂ ଆଣ୍ଡ ଇନାନିମେଟ୍ ସାଇନ୍ସ, ଯେଉଁ ଜୀବନ୍ତ ଆଉ ଇନାନିମେଟ୍ ଯେଉଁଠି ଯିଏ ଆନିମେଟ୍ ନୁହନ୍ତି, ଯାହାର ଲାଇଫଲେସ୍, ତେଣୁ ତାଙ୍କ ଭିତରେ, ଆଣ୍ଡ ଇନ୍ ହର୍ କମ୍ପ୍ଲେକ୍ସ ଟ୍ରେସରୀ ଅଫ୍ ଇଭେଣ୍ଟସ୍, ସେ ଯେଉଁ ଘଟଣା ଗୁଡ଼ାକ ଭିତରେ ଟ୍ରେସରୀ, ଟ୍ରେସରୁ ଟ୍ରେସରୀ, କମ୍ପ୍ଲେକ୍ସ ଟ୍ରେସରୀ ଅଫ୍ ଇଭେଣ୍ଟସ୍, ସବୁ ଗୁଡ଼ାକ ଭିତରେ ସେ କ'ଣ କରୁଛନ୍ତି, ନିଜକୁ ଏକ୍ସପ୍ଲୋର୍ କରୁଛନ୍ତି। ହି ଏକ୍ସପ୍ଲୋର୍ସ ହିମ୍ସେଲ୍ଫ, ହି ଦ ସିସ୍ଲେସ୍ ମିରାକଲ୍ ଅଫ୍ ହିମ୍ସେଲ୍ଫ, ନିଜ ଯେଉଁ ମିରାକଲ୍ ଅନନ୍ତ ସବୁ ଗୁଡ଼ାକ ଭିତରେ ଯେମିତି ଏକ ଅନେକ ହେଇଆସିଲେ, ତାଙ୍କରି ଚିନ୍ତା, ସେ ଚିନ୍ତା ଥିଲେ ଏଠି ଆସି ଛୋଟ, ମାନେ ହି ଚିନ୍ତା କହିଲେ ବର୍ତ୍ତମାନ ଚିନ୍ତା ହେଇଗଲେ, ସେ ସବୁ ଗୁଡ଼ାକ ଭିତରେ ପ୍ରବେଶ କରିଛନ୍ତି ଏବଂ ସତ୍ୟ ଗୁଡ଼ାକୁ ମିରାକଲ୍, ସିସ୍ଲେସ୍ ମିରାକଲ୍ ହେଇକରି ସେ କ'ଣ କରୁଛନ୍ତି, ଏକ୍ସପ୍ଲୋର୍ କରିବା ଆରମ୍ଭ କରିଛନ୍ତି। ତାପରେ କହୁଛନ୍ତି ଟିଲ୍ ଦ ଥାଉଜେଣ୍ଡ ଫୋଲ୍ଡ ଏନିଗ୍ମା ହାଜ୍ ବିନ୍ ସଲ୍ଭ, ସେଠି ଯେମିତି ରିଡିଲ୍ କହୁଥିଲେ, ପଜଲ୍ କହୁଥିଲେ, ଏନିଗ୍ମା କହୁଥିଲେ, ଏଠି ବର୍ତ୍ତମାନ ଆସିଗଲେ ଗୋଟେ ଶବ୍ଦ କହିଲେ ଏନିଗ୍ମା। କ'ଣ କହିଛନ୍ତି, ଟିଲ୍ ଦ ଥାଉଜେଣ୍ଡ ଫୋଲ୍ଡ ଏନିଗ୍ମା ହାଜ୍ ବିନ୍ ସଲ୍ଭ ଇନ୍ ଦ ସିଙ୍ଗଲ୍ ଲାଇଟ୍ ଅଫ୍ ଦ ଅଲ୍ ୱିଟନେସିଂ ସୋଲ୍। ସେ କ'ଣ କରୁଛନ୍ତି, ଗୋଟେ ସୋଲ୍ ଯେତେବେଳେ କହୁଛନ୍ତି, ତା ଅପୋଜିଟ୍ ରହୁଛନ୍ତି କ'ଣ ନା, ମନଟା ରହୁଛି ନିଶ୍ଚିତ ଭାବେ, ମନ ପ୍ରାଣ ଶରୀର ରହୁଛନ୍ତି, ସେମାନେ ଏରୋନିୟସ୍, ସେମାନେ ଭୁଲ କରୁଛନ୍ତି, ତା ବି ତାଙ୍କ ବାଟରେ ଯାଉଛନ୍ତି, କିନ୍ତୁ ସୋଲ୍ ହେଉଛି କ'ଣ, ଏସବୁ ଜିନିଷ ଛୁଏ ନାହିଁ, ଅବସ୍କ୍ୟୁରିଟି ଆଡୁ ସବୁ ଅନକନସିୟସ୍ ଅବିଦ୍ୟା ଏସବୁ ଜିନିଷ ତାଙ୍କୁ ଛୁଏ ନାହିଁ। ତେଣୁ କହିଲେ ଟିଲ୍ ଦ ଥାଉଜେଣ୍ଡ ଫୋଲ୍ଡ ଏନିଗ୍ମା ହାଜ୍ ବିନ୍ ସଲ୍ଭ, ଏଇ ଯେଉଁ ଏନିଗ୍ମା, ଯେଉଁ ନେକ୍ସନ୍, ଯେଉଁ ପଜଲ୍, ଯେଉଁ ଗୁଡ଼ାକ ଅଛି, ସେଗୁଡ଼ାକ ସଲ୍ଭ ହେଲା ପର୍ଯ୍ୟନ୍ତ, ଟିଲ୍ ସେଇ ପର୍ଯ୍ୟନ୍ତ, ଇନ୍ ଦ ସିଙ୍ଗିଲ୍ ଲାଇଟ୍ ଅଫ୍ ଆନ୍ ଅଲ୍ ୱିଟନେସିଂ ସୋଲ୍, ହେଲେ ଅଲ୍ ୱିଟନେସିଂ ସୋଲ୍ ଯେ ସେପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି ନା, ସେ କ'ଣ କରୁଛନ୍ତି, ତାଙ୍କ ଯେଉଁ ସିସ୍ଲେସ୍ ମିରାକଲ୍, ତାକୁ କ'ଣ ସେ ଏକ୍ସପ୍ଲୋରେସନ୍ଟା ଚାଲିଛି, ଯାହାକୁ କହୁଛନ୍ତି ଦ ମଲ୍ଟିପ୍ଲିସିଟି ଅଫ୍ ଲାଇଫ୍, ଏଣ୍ଡଲେସ୍ ପ୍ଲେ ଅଫ୍ ଦ ଫୋର୍ସେସ୍ ଆଣ୍ଡ ବିଙ୍ଗସ୍ ଇନ୍ ଦ ୟୁନିଭର୍ସ, ପ୍ରେଜେନ୍ସ କ'ଣ କରୁଛି ନା, ଖାଲି ସମସ୍ୟା ହିଁ ତିଆରି କରୁଛି, କ'ଣ କରୁଛି ନା, ଜୀବନର ଯେଉଁ ମଲ୍ଟିପ୍ଲିସିଟି ଅଛି,
ଆଉ ଯେଉଁ କ'ଣ କରୁଛନ୍ତି ଏଣ୍ଡଲେସ୍ ପ୍ଲେ, ଯେଉଁ ଖେଳ ଚାଲିଛି, ଯେଉଁ ଲୀଳା ଚାଲିଛି, ଫୋର୍ସେସ୍ ଆଣ୍ଡ ବିଙ୍ଗସ୍, ୟୁନିଭର୍ସରେ ଯେଉଁ ଫୋର୍ସେସ୍ ଆଉ ବିଙ୍ଗସ୍ର ସତ୍ତାମାନଙ୍କର ଶକ୍ତିମାନଙ୍କର ଚାଲିଛି, ସେଗୁଡ଼ା କ'ଣ କରୁଛନ୍ତି ପ୍ରେଜେଣ୍ଟ ପ୍ରୋବ୍ଲେମ୍, ଖାଲି ସମସ୍ୟା ଗୁଡ଼ାକ ତିଆରି କରୁଛନ୍ତି ଯେଉଁଟାକି ହ୍ୟୁମାନ ମାଇଣ୍ଡ ସଲ୍ଭ କରିପାରିବ ନାହିଁ। ତାକୁ ସଲ୍ଭ କରିବା ପାଇଁ ହ୍ୟୁମାନ ମାଇଣ୍ଡ ଏପର୍ଯ୍ୟନ୍ତ ଏତେ ଦକ୍ଷ ହୋଇନାହିଁ, କେବଳ ସେ ସୋଲ୍ ଦ୍ୱାରା ସଲ୍ଭ ହେବ। ତେଣୁ ଏଇ ଯେଉଁ ପାର୍ସିଆଲ ଆଣ୍ଡ ଲାଏବୁଲ କ'ଣ ହେଉଛି, ତାର ଯେଉଁ ମଣିଷର ମନ ହେଉଛି ପାର୍ସିଆଲ ଆଉ କଣ୍ଟ୍ରାଡିକ୍ଟରି, ଆଉ କ'ଣ କରୁଛନ୍ତି ସବୁବେଳେ ଗୋଟାଏ ଆର ଗୋଟାକୁ ବିରୋଧ କରୁଛି, କଣ୍ଟ୍ରାଡିକ୍ସନ୍ ହେଉଛି ତାର ନେଚର। ତେଣୁ ଏଇ ଯେଉଁ କଣ୍ଟିନ୍ୟୁ ଏଇ ପର୍ଯ୍ୟନ୍ତ ଚାଲିକରି ଆସି ପହଞ୍ଚିବ, ଯେପର୍ଯ୍ୟନ୍ତ ସେଇ ଯେଉଁ କି ଟୁ ଦ ପ୍ରୋବ୍ଲେମ୍ ଇଜ୍ ଫାଉଣ୍ଡ, ସେଇ ଯେଉଁ ପ୍ରୋବ୍ଲେମଟା ଯେପର୍ଯ୍ୟନ୍ତ ନ ପାଇଛି, ଏ ରିଡିଲ୍ଟା ଚାଲି ଚାଲି ଚାଲିଥିବ, ଏହାର ସଲ୍ୟୁସନ୍ କିଛି ନାହିଁ। ତେଣୁ ସେଥିପାଇଁ କ'ଣ କହୁଛନ୍ତି, କ'ଣ ହେବ, ୱାନ୍ ସେଇ ଯେଉଁ ଏକ ଆର୍ ଦ ରୁଟ୍ସ ଅଫ୍ ଦ ମେନି, ସମସ୍ତଙ୍କର ଯେଉଁ ରୁଟ୍ ମେନି, ଯେଉଁ କୋଟି କୋଟି ଯାହା ଭିତରେ ଯେଉଁ କହୁଛନ୍ତି ସ୍ପାର୍କ ଅଫ୍ ଦ ଆବ୍ସୋଲ୍ୟୁଟ୍, ଫାୟାର୍ ଅଫ୍ ଦ ଡିଭାଇନ୍, ଯେଉଁ ସୁପ୍ରିମ୍ ଯେଉଁ କହୁଛନ୍ତି, ସିଏ ତାରି ଭିତରେ ଯେଉଁ ୱାନ୍ ସେଲ୍ଫ ୱାନ୍ ସୋଲ୍, ଯେ ଯେଉଁ ବେସ୍ ଅଫ୍ ଅଲ୍, ସମସ୍ତଙ୍କ ଭିତରେ ଯିଏ ଅଛନ୍ତି, ଯିଏକି ଲୀଳାରତ ଅଛନ୍ତି, ତାଙ୍କ ସହିତ ସଂଯୁକ୍ତ ନହେଲା ପର୍ଯ୍ୟନ୍ତ, ତାଙ୍କ ସହିତ ଆଇଡେଣ୍ଟିଫାଏଡ୍ ନହେଲା ପର୍ଯ୍ୟନ୍ତ, କନସିୟସ୍ ଭାବରେ ତାଙ୍କୁ ନ ଜାଣିଲା ପର୍ଯ୍ୟନ୍ତ ଏ ରିଡିଲ୍ଟା ଜୀବନରେ ଚାଲିଥିବ, ଯେପର୍ଯ୍ୟନ୍ତ ତାଙ୍କୁ ଯେତେବେଳେ ଜାଣିଯିବା ଏ ରେଜଲ୍ଟ ଆମକୁ ଆସିବ ନାହିଁ, ବାପା ହାତରେ ଯେତେବେଳେ ଆମେ ଦାୟିତ୍ୱ ଦେଇଦେବା, ସେତେବେଳେ ଆମ ପ୍ରୋବ୍ଲେମଟା ଯାହା ହେବ ସେ ବାପା ତାଙ୍କର ବୁଝିବେ। ତେଣୁ ଆମକୁ ଏସବୁ ଜିନିଷର କରିବାର କୌଣସି ମାନେ ଏସବୁ ଜିନିଷର ଆମର କିଛି ଆବଶ୍ୟକତା ନାହିଁ। ତେଣୁ ଆମେ କ'ଣ କରୁଛୁ, କେବଳ ମାଇଣ୍ଡରେ ରହୁଛୁ ବୋଲିକିରି ସମସ୍ୟାଟା ଆମ ପାଇଁ ତିଆରି ରହୁଛି, କିନ୍ତୁ ଯେତେବେଳେ ସେଲ୍ଫ ତାକୁ ନେଇଯିବେ, ସେତେବେଳେ କହୁଛନ୍ତି ସେଲ୍ଫ ପାଇଁ ଦେର୍ ଇଜ୍ ନୋ ମିଷ୍ଟ୍ରି, ତେଣୁ ମୋର ତାକୁ ଆମ ପାଇଁ ମିଷ୍ଟ୍ରି ହେବ ନାହିଁ। ତେଣୁ ଏଇସବୁ ଜିନିଷ ହେଉଛନ୍ତି କ'ଣ, କିନ୍ତୁ ଏ ସବୁ ଗୁଡ଼ାକ ପଛରେ, ଏ ରିଡିଲ୍ ପଛରେ, ଏ ଏନିଗ୍ମା ପଛରେ, ଏ ପାରାଡକ୍ସ ପଛରେ, ଏ କଣ୍ଟ୍ରାରିଟି ଭିତରେ ସବୁ ଗୁଡ଼ାକ ପଛରେ କ'ଣ ହେଉଛି, ନା ତାଙ୍କ ଭିତରେ ହେଉଛି କ'ଣ ଭ୍ୟାରିଡ୍ ପ୍ଲେ ଅଫ୍ ଦ ୱାନ୍, ବିଚ୍ଛିନ୍ନତା ବିଭିନ୍ନତା ଅଛି ତାଙ୍କରି ଲୀଳା, ତା ଲୀଳା ବ୍ୟତୀତ ଅନ୍ୟ କିଛି ନୁହେଁ। ତାପରେ କହୁଛନ୍ତି, ଆଉ ଅଳ୍ପ ସମୟ ଅଛି, ଦିସ୍ ୱାଜ୍ ହିଜ୍ କମ୍ପାର୍ଟ ୱିଥ୍ ୱିଥ୍ ହିଜ୍ ମାଇଟି ମେଟ୍। ବର୍ତ୍ତମାନ ପୁଣି ଥରେ ପୁରୁଷ ପ୍ରକୃତିକୁ ଏପର୍ଯ୍ୟନ୍ତ 50 ମିନିଟ୍, ଦୀର୍ଘ 50 ମିନିଟ୍ ପର୍ଯ୍ୟନ୍ତ ଆମେ କ'ଣ କରୁଛୁ ନା ସେ ଯେଉଁ ଶକ୍ତିକୁ ଭୁଲି ଯାଇଥିଲୁ, ଏପର୍ଯ୍ୟନ୍ତ ଯାହାକୁ କଣ୍ଟିନ୍ୟୁଅସ୍ଲି ମାସ 2 ମାସ ହେଲା ଆମେ ଯେଉଁ କଣ୍ଟିନ୍ୟୁ କରି ଚାଲିଥିଲେ, ବର୍ତ୍ତମାନ ଆମେ କ'ଣ କରୁଛୁ ସେ ଶକ୍ତି ପାଖକୁ, ସେ ପ୍ରକୃତି ପାଖକୁ ଯାଇନଥିଲୁ, ପୁଣି ସେତେବେଳେ ପାରାଗ୍ରାଫ ଆରମ୍ଭ ହେଲା, ସେଇଥିରୁ ପୁଣି ଆସିଲେ, ଦିସ୍ ଇଜ୍ ହିଜ୍ କମ୍ପାର୍ଟ ୱିଥ୍ ହିଜ୍ ମାଇଟି ମେଟ୍। ଆଉ କ'ଣ କରିଛନ୍ତି, ଫର୍ ଲଭ୍ ଅଫ୍ ହର୍ ଆଣ୍ଡ ଜଏଣ୍ଟ ଟୁ ହର୍ ଫର୍ ଏଭର୍, ଟୁ ଫଲୋ ଦ କୋର୍ସ ଅଫ୍ ଦ ଟାଇମ୍ସ ଇଟର୍ନିଟି। କ'ଣ କହିଲେ, ବର୍ତ୍ତମାନ କହୁଛନ୍ତି, ଦିସ୍ ୱାଜ୍ ହଇଜ୍ କମ୍ପାର୍ଟ ୱିଥ୍ ୟର୍ ମାଇଟି ମେଟ୍, ତାଙ୍କର ମାଇଟି ମେଟ୍ ବୋଲିକି ଯାହାକୁ କହୁଛନ୍ତି, ଯେଉଁ କ'ଣ କହୁଛନ୍ତି ନେଚର ସୋଲ୍ ନେଚର, ଶିବ ଶକ୍ତି, ପୁରୁଷ ପ୍ରକୃତି, ଏଇସବୁ ଯେଉଁ ଜିନିଷ ଆପଣମାନେ ଏପର୍ଯ୍ୟନ୍ତ ଜାଣିଛନ୍ତି, ପଢ଼ି ପଢ଼ି ଆମେ ଚାଲିଥିଲେ। ତେଣୁ ଦିସ୍ ୱାଜ୍ ହଇଜ୍ କମ୍ପାର୍ଟ, କମ୍ପାର୍ଟ ୱିଥ୍ ହିଜ୍ ମାଇଟି ମେଟ୍, ତାଙ୍କ ଶକ୍ତି, ତାଙ୍କ ଶକ୍ତି ଯିଏ କହୁଛନ୍ତି, କେମିତିକା ଶକ୍ତି ନା ମାଇଟି ମେଟର ସହିତ କମ୍ପାର୍ଟ, ଫର୍ ଲଭ୍ ଅଫ୍ ହର୍ ତାଙ୍କରି ପ୍ରେମ ପାଇଁ, ଆଣ୍ଡ ଜଏନ୍ ଟୁ ହର୍ ଫର୍ ଏଭର୍, ତାଙ୍କରି ସହିତ ଫର୍ ଏଭର୍ ମାନେ ସବୁଦିନ ପାଇଁ ତାଙ୍କ ସହିତ ଯେଉଁ ଜଏନ୍ କରିଯାଉଛନ୍ତି, ଟୁ ଫଲୋ ଦ କୋର୍ସ ଅଫ୍ ଦ ଟାଇମ୍ ଇଟର୍ନିଟି, ଯେଉଁ କାଳର ଯେଉଁ ଶାଶ୍ୱତତା ତିଆରି କରିଛନ୍ତି, ଯାହାକୁ କି ନେଚର ଡିଜାଇନ୍ କରିଛି, ଆମେ ସବୁ ପଢ଼ିଛନ୍ତି ଏପର୍ଯ୍ୟନ୍ତ ବୁଝି ବୁଝି ଆସିଛନ୍ତି, ତାକୁ ଫଲୋ କରିବା ପାଇଁ ସେ କ'ଣ କରୁଛନ୍ତି, ତାଙ୍କ ସହିତ କମ୍ପାର୍ଟ ହେଇଛନ୍ତି, ତାଙ୍କ ସହିତ ଟାଇ ଅପ୍ ହେଇଛନ୍ତି, କ'ଣ କରୁଛନ୍ତି। ବର୍ତ୍ତମାନ କହିଲେ, ଡିଭାଇନ୍ ଯେତେବେଳେ ୱିଲ୍ ଟୁ ମାନିଫେଷ୍ଟ, ଯେତେବେଳେ ସେ ଚାହିଁଲେ ମାନିଫେଷ୍ଟ କରିବା ପାଇଁ, ସେତେବେଳେ କ'ଣ କଲେ ନା ତାଙ୍କ ଶକ୍ତିକୁ ଡାକିଲେ, ତେଣୁ ଶକ୍ତିକୁ, ଶକ୍ତି କ'ଣ କରିଥିଲା ନା ସ୍ଲିପିଂ ଅବସ୍ଥାରେ ଥିଲା, ସାଇଲେନ୍ସ ଅବସ୍ଥା ମୋଡ଼ରେ ଥିଲା, ତେଣୁ ବର୍ତ୍ତମାନ ତାକୁ କ'ଣ କରେ ଉଠେଇକରି ଆଣିଲେ, ଶକ୍ତି ଲୀଳା ସଙ୍ଗିନୀ କରିକି ତାଙ୍କୁ ଆସିଲେ ନିଜର ମାନିଫେଷ୍ଟେସନ୍ କରିବା ପାଇଁ। ସେତେବେଳେ ଦୁଇଟା ରୂପରେ ଆସିଲେ, ଏକ ଥିଲେ, ଦୁଇଟା ରୂପରେ ଆସିଲେ, ଶିବ ଆଉ ଶକ୍ତି, ସୋଲ୍ ଆଉ ନେଚର, ଆଉ ଏମିତି କ'ଣ କ୍ରିଏଟିଭ୍ ମୁଭମେଣ୍ଟ, ଏଇଥିରେ କ'ଣ କଲା ଧୀରେ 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 କ'ଣ କଲା ଦୁଇଟା ମାନେ ଯେମିତି ଶକ୍ତି ଏକ ଥିଲେ, ବର୍ତ୍ତମାନ ଟୁ ହ୍ୱିଲ୍ସରେ ଯେମିତି ଚାଲିବା ଆରମ୍ଭ କଲା, କିନ୍ତୁ ସେ ବାସ୍ତବତଃ ଦୁଇଟା ଯାକ ନେଭର୍ ସେପାରେଟେଡ୍, କିନ୍ତୁ ଆପିୟରନ୍ସ ଜଣାଉଛି ବୋଲିକି ଶିବ ଶକ୍ତି, ପୁରୁଷ ପ୍ରକୃତି, ଈଶ୍ୱର ମାୟା, ଏସବୁ ଯେଉଁ ଜିନିଷ ଦେଖିଛନ୍ତି, ବ୍ରହ୍ମ ମାୟା, ଏସବୁ ଯେଉଁ ରୂପ ଦେଖିଛନ୍ତି, ସିଏ କହୁଛନ୍ତି କ'ଣ ନା ସିଏ ହେଉଛି କେବଳ, ଯାହାକୁ ଆମେ ସେପାରେସନ୍ ବୋଲିକରି ଭାବୁଛନ୍ତି, ସିଏ ହେଉଛି କେବଳ ଆପିୟରାନ୍ସ, କେତେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଚାଲୁନାହାନ୍ତି, ଗୋଟିଏ ପର୍ପସ୍ ପାଇଁ, ଗୋଟିଏ ଟାଇମ୍ ପାଇଁ, ଗୋଟିଏ ସ୍କେଲ୍ରେ, ସ୍କେଲ୍ ଟାଇମ୍ ପର୍ପସ୍ ପାଇଁ ଅଳ୍ପ ଦିନ ପାଇଁ ଏସବୁ ଚାଲିବ। ତେଣୁ ଇଏ କହୁଛନ୍ତି ଦେ ଆର୍ ଫ୍ରିଲି ବାଉଣ୍ଡ ଟୁ ଇଚ୍ ଅଦର୍, ଦୁଇ ଜଣ ପରସ୍ପର ସହିତ ଫ୍ରିଲି ବାଉଣ୍ଡ, ସେମାନେ ଟ୍ୟାଗ୍ଡ ବାଉଣ୍ଡେଡ୍, ତାଙ୍କୁ କେହି ଅଲଗା କରିପାରିବେ ନାହିଁ, ଇଚ୍ ଇଜ୍ ଓନ୍ଲି ଏ କନସିୟସ୍ ଅଫ୍ ଆଇଡେଣ୍ଟିଟି ୱିଥ୍ ଦ ଅଦର୍, ସଚେତନ ସାଯୁଜ୍ୟ ସେମାନଙ୍କ ଭିତରେ ଅଛି, ସେମାନେ ଜାଣିଛନ୍ତି, କାରଣ ଏକରୁ କେବଳ 2 ଜଣ ହେଇଛନ୍ତି, ଏଥିରେ କିଛି ନାହିଁ, ଯାହା ଦେଖୁଛନ୍ତି ସବୁଯାକ କେବଳ ଲୀଳା। ରାମଚନ୍ଦ୍ର ଯେତେବେଳେ ଚିନ୍ତା କଲେ ଯେ ସୀତା ହରଣ ହେବ, ସେତେବେଳେ ସେ କ'ଣ କଲେ, ତାଙ୍କର ଯେଉଁ ଦେବରୂପ ତାକୁ ଜଣେ କଲେ ଛାଡ଼ିଦେଲେ, ମାନବୀୟ ଲୀଳା ଭିତରକୁ ଆସିକିରି ପହଞ୍ଚିଲେ, ପୁଣି କ'ଣ କଲେ ନା ଅଗ୍ନିରେ କ'ଣ କଲେ, ଝାସ ଦେଇକିରି ଅଗ୍ନିରେ ଯେଉଁ
ଅଗ୍ନି ସ୍ନାନ କରିସାରିଲା ପରେ ତାପରେ କ'ଣ କଲେ ନା ସେ ପୁଣି ଥରେ ସେ ଯେଉଁ ଇଏକୁ ଆସିଗଲେ ଫେରି ଆସିଲେ ଆପଣମାନେ ତାକୁ ଜାଣିଛନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି କନସିୟସ୍ ଆଇଡେଣ୍ଟିଟି ୱିଥ୍ ଦ ଅଦର, ଜଣଙ୍କର ଅନ୍ୟ ସହିତ ସଚେତନ ସାଯୁଜ୍ୟ ଥିଲା ଆଇଡେଣ୍ଟିଟି। ଆଉ କହୁଛନ୍ତି ଇଟ୍ସ ପାର୍ଟନର୍ସ ଦ ସେଲ୍ଫ ୱରିଙ୍ଗ ଅଫ୍ ଦ ଇଟର୍ନାଲ କ'ଣ ଇନ୍ ଟର୍ମସ୍ ଅଫ୍ ଟାଇମ୍। ସେମାନେ ପରସ୍ପର ଭିତରେ ଶାଶ୍ୱତ ଭିତରେ କ'ଣ କରୁଥିଲେ, ସେଲ୍ଫ ୱରିଙ୍ଗ, ନିଜକୁ ନିଜେ କ'ଣ କରୁଥିଲେ, ଢାଳି ଦେଉଥିଲେ, ତା ଭିତରେ ଏକାକାର ହେଇଯାଉଥିଲେ। କିନ୍ତୁ କହୁଛନ୍ତି ବୋଥ ସେୟାର ୱାନ୍ ସୁପ୍ରିମ୍ ୱିଲ୍, ଦୁଇଟା ସତ୍ୟ, ଦୁଇଟା ହୁଇଲ୍, ଦୁଇଟା ରୂପ, କିନ୍ତୁ ବାକ୍ୟର ବାସ୍ତବରେ ହେଉଛି କ'ଣ, ଗୋଟିଏ ସୁପ୍ରିମ୍ ୱିଲ୍ ର ଇଏ ହେଉଛନ୍ତି ଦୁଇଟା ପାର୍ଟ। ଆମିଡ୍ସ ଦ ଅଲ୍ ଭିସିଟ୍ୟୁଡ୍ସ ଅଫ୍ ଦ ମାନିଫେଷ୍ଟେସନ୍ ଇନ୍ ପ୍ରୋଗ୍ରେସ୍, ଯେତେ ଗୁଡ଼ାକ ମାନିଫେଷ୍ଟେସନ୍ ହେଉଛି, ଯେତେ ଯେଉଁଗୁଡ଼ାକୁ ଲମ୍ବିଛି, ଯେତେ ଦୂରତ୍ୱ ଦେଖୁଛନ୍ତି, ସବୁ ଗୁଡ଼ାକ ଭିତରେ ସେ ଦୁଇଟା ହେଉଛନ୍ତି କ'ଣ ନା ବାସ୍ତବତ ଏକ ଦ୍ୱିତୀୟ ସତ୍ତା, ଆଉ ତାଙ୍କ ଭିତରେ କିଛି ନାହିଁ। ତାପରେ କହୁଛନ୍ତି ଅଲମୋଷ୍ଟ ଶେଷ କରିବାକୁ ଆମେ ଯାଉଛନ୍ତି, ଆମିଡ୍ ମ୍ୟାଜିକ୍ ଡ୍ରାମାସ୍ ଅଫ୍ ହର ସଡନ୍ ମୁଡ୍ସ ଆଣ୍ଡ ଦ ସରପ୍ରାଇଜେସ୍ ଅଫ୍ ହର ମାର୍କଡ ଆଇଡିଆ ଆଣ୍ଡ ଦ ଭିସିଚ୍ୟୁଡ୍ସ ଅଫ୍ ହର ଫାଷ୍ଟ କ୍ୟାପ୍ରିସ୍, ସବୁ ଗୁଡ଼ାକ ତାରି ଭିତରେ ଯାହା ଦେଖୁଛନ୍ତି ସବୁ ଗୁଡ଼ାକ ଭିତରେ କ'ଣ କହୁଛନ୍ତି, ଆମିଡ୍ ଦ ମ୍ୟାଜିକ୍ ଡ୍ରାମାସ୍, ଯେଉଁ ଡ୍ରାମା ଚାଲିଛି, ଯେଉଁ ଭିସିଚ୍ୟୁଡ୍ ଆମେ ଦେଖୁଛୁ ସେଇ ଡ୍ରାମା ଭିତରେ, ଆମିଡ୍ ଦ ମ୍ୟାଜିକ୍ ଡ୍ରାମାସ୍ ଅଫ୍ ହର ସଡନ୍ ମୁଡ୍ସ, ତାଙ୍କ ଭିତରେ ଗୋଟେ ମୁଡ୍ ଚେଞ୍ଜ ହେଉଛି, ସଡନ୍ ଚେଞ୍ଜ ହେଇଯାଉଛି, ଯେଉଁ ଡ୍ରାମା ଦେଖୁଛନ୍ତି ସେସବୁ କ'ଣ କହୁଛି, ଏସବୁ ଯାକ ନାଟକ। ଆଣ୍ଡ ଦ ସରପ୍ରାଇଜେସ୍ ଅଫ୍ ହର ମାସ୍କ ଆଇଡିଆ, କେତେ ଗୁଡ଼ା ଆଇଡିଆ ଅଛି, କ୍ୟାପିଟାଲ ଆଇ ଆଇଡିଆ, ଯେଉଁଟାକି କ'ଣ କହୁଛି ନା ମାସ୍କ ହେଇକି ରହିଛି, ଆବୃତ ହେଇକି ରହିଛି, ତାହାର ଯେଉଁ ସରପ୍ରାଇଜ୍ ଗୁଡ଼ାକ। ଆଣ୍ଡ ଦ ଭିସିଚ୍ୟୁଡ୍ସ ଅଫ୍ ହର ଫାଷ୍ଟ କ୍ୟାପ୍ରିସ୍, ଯେଉଁ ବିଶାଳତା ଅଛି ତାରି ଭିତରେ ସେ କ'ଣ ହେଉଛନ୍ତି, ସବୁ ଗୁଡ଼ାକ ପଛରେ ଗୋଟେ ପର୍ପସ୍ ଅଛି, ଗୋଟେ ଡିଭାଇନ୍ ୱିଲ୍ ଅଛି, ଆଉ ସେ ଲୀଳା କରିଛନ୍ତି, ଆଉ ସେ ପର୍ପସ୍ଫୁଲ୍ ଆସିକରି ପହଞ୍ଚିଛନ୍ତି, ଯାହା ଆମେ ପଢ଼ିଲେ ତାକୁ ଟିକେ ଆଉ ଟିକେ ଦେଖିଦେବା। ଦ କୋର୍ସ ଅଫ୍ ନେଚର, ଯେଉଁ ପାୱାର, ନେଚର ବା ପାୱାର, ଯେଉଁ ନେଚର, ଯେଉଁ କୋର୍ସ ଅଛି, କୋର୍ସ ଅଫ୍ ନେଚର, ଯେଉଁ ରାସ୍ତା ଅଛି, କାମ କରିବାର ରାସ୍ତା ଇନ୍ ଦ କସ୍ମସ୍, ସେ କହୁଛନ୍ତି ନଟ୍ ଅଲୱେଜ୍ ପ୍ରେଡିକ୍ଟେବୁଲ, ଆପଣ ଆପଣ ପ୍ରେଡିକ୍ଟ କରିହେବନି କ'ଣଟା ଯାଉଛି, ଆପରେ କ'ଣ ହେବ ଜାଣିପାରୁନାହାନ୍ତି, କାରଣ ଡ୍ରାମାରେ ଯେଉଁ ଲେଖିଛନ୍ତି ଆଗରୁ ଯେଉଁ ପଢ଼ିଛନ୍ତି, ଡ୍ରାମାରେ କ'ଣ ଲେଖା ହେଇଛି କେବଳ ସିଏ ଜାଣିଛନ୍ତି। ଆମକୁ କେବଳ ଦିଆଯାଇଛି କ'ଣ ନା ଅଥର ଆଣ୍ଡ ଆକ୍ଟର ଇଜ୍ ହି ୱିଥ୍ ଅସ୍ ଫର ରୋଲ୍ସ, ଆମକୁ ଖାଲି ରୋଲ୍ କରିବାକୁ ପଡ଼ିବ, ଆମେ ଜାଣିନୁ କୋଉ ତାପରେ କୋଉ ଡାଇଲଗ୍ କହିବୁ ତାହା ମଧ୍ୟ ଆମକୁ ଜଣା ନାହିଁ, ତାପରେ ଆମେ କି ରୋଲ୍ କରିବୁ ଆମକୁ ମଧ୍ୟ ଜଣା ନାହିଁ। ସେଗୁଡ଼ା କହୁଛନ୍ତି ଅନ୍ପ୍ରେଡିକ୍ଟେବୁଲ, କସ୍ମସ୍ରେ ତାଙ୍କର ଯେଉଁ କାମ କରିବେ ପ୍ରକୃତି, ଆମେ କିଛି ଜଣା ନାହିଁ। ଆଉ କ'ଣ ହେଉଛି ଟ୍ରୁଲି ଅନଏକ୍ସପେକ୍ଟେଡ, ଯାହା ହେବ ତାକୁ ମଧ୍ୟ ଏକ୍ସପେକ୍ଟ କରୁନଥିଲା, କାରଣ ଆମର କିଛି ଧାରଣା ହିଁ ନାହିଁ, ଆମେ ତାକୁ ଏକ୍ସପେକ୍ଟ କରିବା ତ ଅଲଗା କଥା, କାରଣ ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କର ସେ ଧାରଣା, ତାଙ୍କର ଚିନ୍ତା, ତାଙ୍କର ଥଟ୍ ଆସିକରି ପହଞ୍ଚିଲେ, ପ୍ଲେୟାର ହୁ ବିକେମ୍ ଦ ପ୍ଲେ, ଥିଙ୍କର ହୁ ବିକେମ୍ ଦ ଥଟ୍, ସିଏ ଚିନ୍ତା କରି ଆସିଛନ୍ତି, ସିଏ ଲେଖିକରି ଆସିଛନ୍ତି, ସିଏ ଡ୍ରାମାର ଅଥର ଆକ୍ଟର ସବୁ ଯାକ। ତେଣୁ ଆମର ଏଥିରେ କିଛି ନାହିଁ, ଆମେ କେବଳ କ'ଣ କରୁଛୁ, କେବଳ ମାନେ କ୍ୟାରି ଆଉଟ୍ ଦ ୱିଲ୍, ଆମେ କେବଳ ହଁ ମାରିବା କଥା। ଟର୍ନ ବ୍ୟାକ୍ସ, ଜିଗ୍ ଜାକ୍ସ, ଟେଣ୍ଟାଟିଭ୍ ଟ୍ରାଏଲ୍ସ, ଅପ୍ସ ଆଣ୍ଡ ଡାଉନ୍ସ, ତେଣୁ ଆମେ ଯେଉଁ ଗୁଡ଼ାକ ଦେଖୁଛନ୍ତି ହେଉଛନ୍ତି ତାଙ୍କର ଆପିୟରାନ୍ସ ଅଫ୍ ଦ ମୁଡ୍ସ, ଉତ୍ଥାନ ପତନ, କାନ୍ଦ, ହସ, ଏସବୁ ଯାହା ଦେଖୁଛନ୍ତି, ଜିଗ୍ ଜାକ୍ ଯେଉଁ କ'ଣ କହୁଛନ୍ତି, ଆଉ ଅପ୍ସ ଆଣ୍ଡ ଡାଉନ୍ସ, ଟେଣ୍ଟାଟିଭ୍ ଟ୍ରାଏଲ୍ସ, ଏ ଯେଉଁ ଟର୍ନ ବ୍ୟାକ୍ସ, ଯାହା ସବୁ ହେବ ସବୁ ଅନଏକ୍ସପେକ୍ଟେଡ୍, ଆଉ କିଛି ଭାବି ହେବ ନାହିଁ, ତେଣୁ ଫ୍ୟାନ୍ସି ବୋଲିକରି କହୁଛନ୍ତି। କିନ୍ତୁ ଇନ୍ ଟ୍ରୁଥ୍ ସତ୍ୟରେ ହେଉଛି କ'ଣ, ନଥିଙ୍ଗ୍ ଇଜ୍ ଡନ୍ ଇନ୍ କାପ୍ରିସ୍, ଏମିତି ଗୋଟେ ହୁଇ ମିସିକାଲି କିଛି ହୁଏ ନାହିଁ, ତା ପଛରେ ଗୋଟେ ପର୍ପସ୍ ଅଛି। ଏମିତି ସବୁ ଆମେ ଏମିତି ଗୋଟେ କ'ଣ ନା, ହଁ ଗୋଟାଏ ମାନେ କରୁ କରୁ କରିଦେଲି ତ, ହଁ ଗୋଟାଏ ଭଲ, ଗୋଟାଏ ମାନେ କ'ଣ ହେଉଛି, ଗୋଟାଏ ଖୁସି ତ, ଗୋଟାଏ ଖୁସିରେ କରୁ କରୁ କରିଦେଲି, ନାଇଁ ସବୁ ଗୁଡ଼ାକ ପଛରେ ଦେର ଇଜ୍ ଏ ମିନିଂ ଇନ୍ ଇଜ୍ କର୍ଭ ଆଣ୍ଡ ଲାଇଫ୍। ତେଣୁ ତାପରେ କହୁଛନ୍ତି ଦ ସରପ୍ରାଇଜେସ୍ ଆର୍ ଓନ୍ଲି ଫର୍ ଦ ମାଇଣ୍ଡ ଦାଟ୍ କ୍ୟାଣ୍ଟ ବି ସି ବିୟଣ୍ଡ ଦ ସର୍ଫେସ୍ ଅଫ୍ ଦ ଥିଙ୍ଗସ୍, ମନର ଶକ୍ତି ହେଉଛି କ'ଣ ନା, ଯେତିକି ବାଟ ଭାବି ଦେଖିବ ତା ପାଇଁ ସେତିକି ସତ୍ୟ, ଯେତିକି ଭାବିବ ତା ପାଇଁ ସେତିକି ସତ୍ୟ, ଯେତିକି ଚାଲିବ ତା ପାଇଁ ସେତିକି ସତ୍ୟ, କାରଣ ତାରି ଭିତରେ ରହିଛି, ତାର ଅଧିକ କିଛି ଭାବିବାର ନାହିଁ, ଇଏ ହେଉଛି ତାର ମନ ହେଉଛି ଗୋଟେ ଗୌଣ ଅବସ୍ଥା, ଗୋଟେ ମାନେ ଛୋଟିଆ ଅବସ୍ଥା, ବାଉଣ୍ଡେଡ୍। ତେଣୁ ଆକ୍ଚୁଆଲି ହେଉଛି କ'ଣ, ଗୋଟେ ଇମ୍ପେଲିଂ ଟ୍ରୁଥ୍ ଆଇଡିଆ ଅଛି ବିହାଇଣ୍ଡ ଦ ଏଭ୍ରି ମୁଭମେଣ୍ଟ ଅଫ୍ ଦ ନେଚର, ପ୍ରକୃତି ମଧ୍ୟରେ ପ୍ରକୃତି ଯାହା କରୁଛନ୍ତି ଆପଣମାନେ ଆଗରୁ ଆମେ ପଢ଼ିଛନ୍ତି, ତା ପଛରେ ଗୋଟେ ସିକ୍ରେଟ୍ ୱିଲ୍ କାମ କରୁଛି, ତାରି ଭିତରେ ସେ ଲୁଚିକି ରହିଛନ୍ତି, ତାରି ଭିତରେ ସେ କାମ କରୁଛନ୍ତି, ସିକ୍ରେଟ୍ ୱିଲ୍ ତା ଭିତରେ ବସିକରି କାମ କରୁଛି, ପ୍ରମିନେଣ୍ଟ ଅଛି, ସେ କାମ କରୁଛି, ସିଏ କ'ଣ କରୁଛନ୍ତି, ଅର୍ଗାନାଇଜ୍ କରୁଛନ୍ତି, ଗାଇଡ୍ କରୁଛନ୍ତି, ୱିଟନେସ୍ ହେଇକି ରହିଛନ୍ତି। ତେଣୁ ଏଥିରେ କହୁଛନ୍ତି କ'ଣ, ଏଇ ଯେଉଁ ଆଇଡିଆଟା ଅଛି, ଦ ଟ୍ରୁଥ୍, ଯେଉଁ ସତ୍ୟଟା ଅଛି, ଇଟ୍ ସେଲ୍ଫ ଇନ୍ ଦ ଆଇଡିଆ ଫର ସେଲ୍ଫ ଏକ୍ସପ୍ରେସନ୍ ଭେଲ୍ସ ଇଟ୍ସ ପ୍ରୋସେସ୍, କ'ଣ ହେଉଛି, ପ୍ରୋସେସ୍ ଅଫ୍ ନେଚର, ପ୍ରକୃତି ଯାହା ହେବ ସିଏ ସେଠୁ କ'ଣ କରୁଛନ୍ତି, ତାକୁ ଏଗୁଡ଼ା ସବୁ କହୁଛି ଭେଲ୍ ହେଇକି ରହିଛନ୍ତି, ଅଲ୍ ଇଜ୍ ଅଲ୍ ହାଜ୍ ଏ ପର୍ପସ୍, ତେଣୁ ଯାହା ଦେଖୁଛନ୍ତି, ଯାହା ହେଉଛନ୍ତି, ତାକୁ ହେଉଛି କ'ଣ, ତାର ପଛରେ ଗୋଟେ ଉଦ୍ଦେଶ୍ୟ ଅଛି ବୋଲିକରି ପ୍ରଭୁ ଲେଖୁଛନ୍ତି। ପ୍ରତ୍ୟେକ ପଛରେ ଦେର୍ ଇଜ୍ ଏ ମିନିଂ ଇନ୍ ଇଜ୍ କର୍ଭ ଆଣ୍ଡ ଲାଇନ୍, ଯେଉଁ କର୍ଭ ଆଉ ଲାଇନ୍ ଯାହା ଅଛି ତା ପଛରେ ଗୋଟେ କ'ଣ କରୁଛି, ପର୍ପସ୍ ଅଛି, ଗୋଟେ ଉଦ୍ଦେଶ୍ୟ ଅଛି, ନଥିଙ୍ଗ୍ ଇଜ୍ କ'ଣ ହେଉଛି, ଏମିତି ଗୋଟେ ହୁଇମିଶିକାଲ ନୁହେଁ, ତା ପଛରେ କାରଣ ପ୍ରକୃତି ହେଉଛନ୍ତି ତାଙ୍କର ଶକ୍ତି, ପଛରେ ରହି ପାସିଭ୍ ପାର୍ଟନର ହେଲେ ମଧ୍ୟ ପାର୍ଟନର୍ସ, ସେ ପାସିଭ୍ ପାର୍ଟନର ବଟ୍ ପାସ୍ କ'ଣ ହେଉଛନ୍ତି, ପାର୍ଟନରିଂ କରୁଛନ୍ତି କୋଉଠିକି ନା, ୱିଟନେସ୍ ହେଇକିରି ତାକୁ ଠିକ୍ ବାଟରେ
ପରିଚାଳିତ କରୁଛନ୍ତି, ତେଣୁ ସବୁଗୁଡ଼ାକ ପଛରେ ଗୋଟିଏ ପର୍ପସ୍ ଅଛି। ସରି, ଆଜିର ଆଲୋଚନାକୁ ସାରିବା ପୂର୍ବରୁ ଗୋଟେ ଛୋଟିଆ ପଢ଼ିବା, ସୁରେନ୍ଦ୍ର ଜୋହରଙ୍କର ଗୋଟିଏ ଛୋଟିଆ ଗୋଟେ ଇଏ କରିଦେବା, ଆଉ ଗୋଟିଏ ମିନିଟ୍ ମୋତେ ଆଉ ସମୟ ଅଛି ଆପଣଙ୍କ ପାଖରେ। ସେଠୁ ସେ ଯାହା କହୁଛନ୍ତି ତାଙ୍କରି ଗୋଟିଏ କାହାଣୀକୁ ଗୋଟିଏ ଆଲୋଚନା କରିଦେବା, ଗୋଟିଏ ଛୋଟିଆଟିଏ, ତାପରେ ଆଜିର ଆଲୋଚନାକୁ ଏଇଠି ସାରିବା, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା। ତାପରେ ଆହୁରି ପୁଣି ଯୋଡ଼ାଏ କ୍ଲାସ୍ ଅଛି, ଗୋଟେ ଦୁଇଟା ଯାକ ଆଜିର ଯାହା ଅଛି ସେ ହେଉଛି ଲାଇଫ୍ ଡିଭାଇନ୍ର, ଗୋଟେ ହେଉଛି ରିବାର୍ଥ, ସେକେଣ୍ଡଟା ହେଉଛି ହ୍ୟୁମାନ୍ ଆସ୍ପିରେସନ୍। ଯାହା ହଉ, ଭିକ୍ଟର ସୁରେନ୍ଦ୍ର ଜୋହରଙ୍କର ଗୋଟିଏ ଛୋଟିଆ 4-5 ଧାଡ଼ିର ଗୋଟେ ଲେଖାକୁ ଆମେ କୋଟ୍ କରୁଛି। ନାଓ ଏଗେନ୍ ଅନ୍ 13th December 1948, 1948 ଡିସେମ୍ବର 13 ତାରିଖରେ ଭିକ୍ଟର ୱାଜ୍ ବର୍ନ, ତାଙ୍କ ପୁଅ ଗୋଟେ ଜନ୍ମ ହେଲା। ଆଇ ୱାଜ୍ ଫିଲିଂ ଭେରି ନର୍ଭସ୍ ଆଣ୍ଡ ପରପ୍ଲେକ୍ସଡ୍ ଟୁ ଫେସ୍ ଦ ମଦର, ମାଆଙ୍କୁ ଯାଇକରି କେମିତି ଦେଖା କରିବି, ତାଙ୍କ ପିଲାଟେ ଜନ୍ମ ହୋଇଛି, ଲୋକ ଖୁସି ହୁଅନ୍ତି, ସେ କହୁଛନ୍ତି ମୁଁ ମାଆଙ୍କୁ କେମିତି ଦେଖା କରିବି, ନ୍ୟୁଜ୍ ଦେବି, ସେଥିପାଇଁ କ'ଣ କରୁଛି ନା ମୁଁ ମାନେ ଆଇ ୱାଜ୍ ଭେରି ପରପ୍ଲେକ୍ସଡ୍, ଆଉ କ'ଣ ନର୍ଭସ୍, ମୁଁ ସାହସ ଯୋଗାଡ଼ି କରିପାରୁନଥିଲି, ଭାରି ନର୍ଭସ୍ ହେଇଯାଉଥିଲି, ମୁଁ କେମିତି ତାକୁ ଦେଖା କରିବି। ସେଠୁ ଯାହା ହଉ, ହାଉ କୁଡ୍ ଆଇ ଏସ୍କେପ୍, ମୁଁ କେମିତି ଖସିବି, ମୋତେ ଯିବାକୁ ପଡ଼ିବ, ଭେଟିବାକୁ ପଡ଼ିବ, ଆଇ ହ୍ୟାଡ୍ ନୋ ଅଦର କୋର୍ସ ଆଣ୍ଡ ରିଭିଲ୍ ଟୁ ହର୍ ଦ ଫ୍ୟାକ୍ଟ। ସେ କହୁଛନ୍ତି ଯେ ମୁଁ ତାକୁ ଯିବି, ମାଆଙ୍କୁ ଯାଇକି ଦେଖା କରିବି, ଆଉ ଏ ନ୍ୟୁଜ୍ଟା ଦେବାକୁ ପଡ଼ିବ ଯେ ମୋର ଗୋଟେ ପୁଅଟାଏ ଜନ୍ମ ହେଇଛି, ଆଉ ଯେତେ ନର୍ଭସ୍ ହେଲେ ବି, ଯେତେ ପରପ୍ଲେକ୍ସ ହେଲେ ବି, ମୋତେ ଯିବାକୁ ପଡ଼ିବ। ସେଠୁ ତାପରେ ସେଠୁ କ'ଣ କଲେ, ମଦର ୱାଜ୍ ସାଇଲେଣ୍ଟ ଫର ସମ୍ ଟାଇମ୍। ସେତେବେଳେ କ'ଣ କରୁଛନ୍ତି, ସେଠୁ କ'ଣ କରୁଛନ୍ତି, ଏ ଖବରଟା ମୁଁ ଯେତେବେଳେ ମାଆଙ୍କୁ ଦେଲି, ମାଆ କ'ଣ କଲେ, ବସିଲେ ନିରବରେ କିଛି ସମୟ ପାଇଁ ସାଇଲେଣ୍ଟ ହେଇଗଲେ। ତାପରେ ସବୁ କ'ଣ କଲେ, ତା ନାଁ ଦେଲେ ଭିକ୍ଟର, ସେ ଯେଉଁ ପିଲା ଯେଉଁ ଜନ୍ମ ହେଇଥିଲା ତା ନାଁ ହେଉଛି ଭିକ୍ଟର ବୋଲିକରି ଦେଲେ। ସେଠୁ ତାପରେ କହୁଛନ୍ତି, ଫର୍ ମି ସି ଇଣ୍ଡାଇରେକ୍ଟଲି ଇଣ୍ଡିକେଟେଡ୍ ଦ୍ୟାଟ୍ ନାଓ ଦେୟାର ସୁଡ୍ ବି ଭିକ୍ଟ୍ରି। ତେଣୁ ଯେଉଁ ପୁଅକୁ ମୁଁ ଯିବାକୁ ଚାହୁଁନଥିଲି, ମୋ ପୁଅ ନାମକୁ ଯେଉଁ ଭିକ୍ଟ୍ରି ବୋଲିକରି କହିଲେ, ମୋ ପୁଅର ସନ୍ଦେଶ ଦେଇପାରୁନଥିଲି, ମୁଁ ନର୍ଭସ୍ ହେଇଯାଉଥିଲି, ପରପ୍ଲେକ୍ସଡ୍ ହେଇଯାଉଥିଲି, ଯାଉନଥିଲି। ତାର କହୁଛନ୍ତି, ଯେତେବେଳେ ମାଆ ଯେତେବେଳେ କ'ଣ କଲେ, ନିରବ ରହିକରି ତା ନାଁ ଭିକ୍ଟର ଦେଇଦେଲେ, ମୁଁ ସେଠୁ ମଧ୍ୟ ନିରବ ରହିକରି ବସିକରି ଭାବିଲି ମୋ ଭିତରେ ଯେ ନାଓ ଦେୟାର ସୁଡ୍ ବି ଭିକ୍ଟ୍ରି। ମୋ ପାଇଁ କ'ଣ କରିବ ନା, ଯାହା ଆସିବ ତାହା କେବଳ ବିଜୟ ହିଁ ବିଜୟ। ଅତଏବ ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ବନ୍ଦେ ମାତରମ୍।